গোটা সাড়ে গোটা সই বললা সেই ভিতরে, তবে তাহলে কন মানে চলেই যেন ভাই কি ফিল্ম, মানে ফিল্মটা তো না খারাপ চেঞ্জ করে দেওয়ার কথা, পখাড়া দিয়ে দেওয়ার কথা। হ্যাঁ নাই নাই এমনি চালিয়ে যাও, উপরে না কন্টেন্ট স্ট্রং নেই, তুমি যেতে সিনেমাটিক করলে বি কিছু ফাইদা হবনি জিনিস গুড়াক, হ্যাঁ তাহলে ছাড়ো সে যা যেতেবেলে বুঝিবে সেতেবেলে হব। এডিট করি বলে ও জয় জয় ভাই, দেখিছেন জয় ভাই তুমি বিগুল দেখছো? জয় ভাই ভাই বিগুলটা দেখিপারনি, ওটা কারণ বি তা পাইঁ অছি, কারণ মু তা পূর্বর হ্যাঁ যাযাবর টুপেন্ডো মাল্যগিরি আচ্ছা আচ্ছা শান্তি অ্যাপার্টমেন্ট সব তিন চার জন সাঙ্গকে নেই আমি সব দেখুছু, তো হ্যাঁ তারপরে যেতবে মু কইলি আমার পিজে মুভিজ রে জটন নে পড়ছে পড়তলা বিগুল, আচ্ছা তারপরে যেতবে কইবি চলো ফার্স্ট ডে ফার্স্ট যিবা বিগুল দেখিয়া, তারপর সে কইদলে মানে মো সাঙ্গমানে কইলে যে নাই ভাই শুনো আউ আমি ও পয়সা ওয়েস্ট করতেইবুনি ওড়িয়া ইন্ডাস্ট্রিরে, তুমি তো গোটা হ্যাঁ মালয়ালম ফিল্ম দিয়ে দেবে মু খোঁজিকি দেখি দেবে, তো তাঙ্কর ফেথ পাইলানি দেখিয়া বুঝিয়া, ভাই কারণ বহুত মানে মাল্যগিরি হোক কি শান্তি অ্যাপার্টমেন্ট হোক কি যাযাবর টুপেন্ডো টুপেন্ডো হোক কি মানে হ্যাঁ বহুত মিস্টেক্স মানে বহুত মানে মাল্যগিরি এই বলনাতে আমার এটি ভাই আনাউন্সমেন্ট প্রবল কাম মধুর বল, খালি আজি এটা আনাউন্সমেন্ট, খালি সেইটা জানতে তো আনাউন্সমেন্ট, জন জন আছেন এক সঙ্গে 5 টা করুন জন প্লিজ। জন আছেন আমার গোটে ডিরেক্টর, গোটে ডিরেক্টর রজরে গোটে দুর্গা পূজারে গোটে রাখি পূর্ণিমারে গোটে মকর সংক্রান্তি গোটে বর্ষ চারিটা ফিল্ম করেন গোটে ডিরেক্টর, সেমানে ডিরেক্টর মানক অক্ষয় কুমার আমার ফিল্ম যাওছি কর দেই পয়সা পকাই দিও মানে পিকচার গোটে গোটে পিকচার লোক দেখে কম পে একচুয়ালি গোটে এন্টারটেইনমেন্ট হবে মেইন ফ্যাক্টর হচ্ছে এন্টারটেইনমেন্ট, যেতলে এন্টারটেইনমেন্ট হবনি সে যেতলে বোর হবো, একচুয়ালি এন্টারটেইনমেন্ট বহুত প্রকার রয়েছে ইমোশনস, তার কিছু হসিব কি কান্দিব কি ডরিব তো বহুত, আর কিছু তো গোটে করা কিছু তো নাই, আর করিব কোন আমি হলরে যাই বসি কি মুক্তি করে দ্বারা মানে প্রডিউসার গুলা হইরে নাই হচ্ছে, এখানে তো প্রডিউসার মানকর নলেজ নাই ফিল্ম রে ফার্স্ট ভুল সে মানে সেই নলেজ ন রখিকি আসছেন প্রডিউস করবে, দুইরে তোমাকে এমানে ঠকুছেন তাঙ্কু তাঙ্ক পয়সার এক্সপেরিমেন্ট করছেন, কালি সকালে ধর আমার ভিতরে কি গোটে গলা ডিরেকশন রে পশিলা কি পচারি না, এবার তোমার বহুত দেখছো আমি বরবাদ হয়ে গেলি ঘর ধর কি বসবে, হ্যাঁ এই জিনিস সব হচ্ছে, আইদর তুমি ফিল্ম বনাও সেমি ক্রিটিক্যালি একলেম ফিল্ম বনাও ফেস্টিভাল কু পঠাও, হ্যাঁ নহলে ভালো কি কমার্সিয়াল বনাও যদি পয়সা উঠু, আর মু চাই মু জানি দরকার যে তার দুইটা ব্লেন্ড হলে ভালো মানে আর্ট আর্ট আর কমার্সিয়াল ব্লেন্ড টা হলে না তো সেটা খেলা হয়ে যায়। হ্যাঁ জয় জগন্নাথ মো প্রিয় ওড়িয়া ভাই ও ভনী মানে ওয়েলকম টু অ্যানাদার পডকাস্ট, আজ হল সন্ডে আজ আমি সমস্ত একত্রিত হয়েছে গোটে পডকাস্ট করা পাই কি, আমি সহ অনেক দীপ ভাই জয় ভাই সুকুমার ভাই রোহিত ভাই আর সন্তোষ ভাই, তো আজ আমি কথা হবা বিগুল মুভি বিষয়ে আর অন্যান্য মুভি বিষয়ে, সো লেটস স্টার্ট উইথ আমার ভাই মানে সমস্ত দীপ ভাইয়ের সঙ্গে আমি কথা হয়েছি আগুন, তারপরে সুকুমার ভাই সহ কথা হয়েছে, তো রোহিত ভাই আজ বহুদিন পরে ব্যাক করছেন, জয় ভাই বি আজ নূ আসছেন, সন্তোষ ভাই বি নূ আসছেন, তো স্টার্টিং উইথ দীপু ভাই, সো দীপ ভাই তুমি বিগুল মুভি দেখিছ ভাই কেমতে লাগিলা? ভাই কহে কিছু কহিলে বিবাদ হয়ে যাবে যদি পছে চলো চলো বিবাদ হো আমি বিবাদ গুলো দিন না দিন দিন পূর্বরু সুকুমার ভাই গস হই সারছি চলো বিবাদ হো তো মোস্টলি কয়ে বলে ফিল্ম রে বিজিএম আ সিনেমাটোগ্রাফি কি ছাড় দেলে নো কিছু নেগেটিভ এক্সপেক্ট মার উপর দউছি বহুত সারা নেগেটিভ জিনিস আছে কিন্তু তারপরে বি ফিল্ম র পজিটিভ জিনিস হলো অরিজিনাল ओरिजिनालिटी जेटा मानने गोटे नुआ स्वतंत्र स्टोरी देखा मिली ओडिया इंडस्ट्री बीजेम रील बहुत तगड़ा था बीजेम बहुत स्ट्रंग अच्छी गले सिनेमाटोग्राफी बहुत भल अच्छे हाँ टे को जगह कैमेरा एंगल मानते नर्माल जमी नर्माल अदर ओडिया फिल्म ओडिया फिल्म रिसेंटली आ যেগুলো দেখা মিলে সেইভাবে অছি কিন্তু সম সম মানে কম কম কি কই সম সিকোয়েন্সেস মানে কিছু সিন রে বহুত জানা বুঝি কাম বহুত ভালছে কি টেকনিক্যালি আচ্ছা ও আকু ছাড় দিলা বাকি তো মু কিছু কমেন্টস তো চাই নি সুপার ভাই তো কেমন লাগলা কোড বিগুল তো বিগুল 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 মতে বহুত খারাপ লাগলো, খারাপ লাগলো মানে কোন মু তো ওপেনলি কয়ে জানছ বলছে হ্যাঁ হ্যাঁ ফেসবুক রে ভাই পুরা র‍্যান্ট পুরা অলগা তো বিগুল বিগুল কোন কই বিগুল বহুত বেকার হইছিল মতে লাগলো যে কোন গলো গোটে টেমপ্লেট রু খালি ইনস্পায়ার হইছন হলা কান্তার আও দেখি কান্তার হ্যাঁ দেখি কি ইনস্পায়ার হইছন মানে ঝকমক জিনিস হলা জঙ্গল ভিতরে ঠাকুর ঠাকুর নে দৌড়ছন হলা নিতিনটা সিন আরে আর বড়া লাগুছি ফিল্মটা এই জিনিসটা নবা বাট কথা হচ্ছে কানেকশন হ্যাঁ মানে দেখো ফিল দেওয়ার কিছু প্রবলেম নাই ফিল দাও কিছু প্রবলেম নাই কিন্তু বহুত তাকে জয়েন্ট বি করা দরকার না গোটে জিনিসটা তুমি দেখছ তুমি যে স্টোরি সে যে স্টোরি দেখলা ফার্স্ট কথা হলো তা মানে প্লট লাইন মতো লাগিলা বেসলেস লাগিলা মানে সে যা করুছিলা মু জানি
ମାନେ ସେ ଯାଉଛି ଜଷ୍ଟିଫାଇ କରିପାରିଲେ ଜିନିଷଟାକୁ, ତାପରେ ତାର ଯୋଉ ଡିଭାଇନ କନେକ୍ସନଟା ଯୋଉ ଭଗବାନଙ୍କ ସାଙ୍ଗରେ, କନ୍ତରା ସାଙ୍ଗେ ତମେ ଯଦି କମ୍ପେୟାର କରୁଛ ଦେଖ କନ୍ତରାରେ କଣ ହେଇଛି, ନାଇଁ ସିମିଲର ନୁହଁ, ମୁଁ କହୁଛି କନ୍ତରାରେ କଣ ବାରମ୍ବାର ସେମାନେ ଦେଖେଇଛନ୍ତି ତାଙ୍କ କଲଚରଟାକୁ ହେଲା, ଯେ ସେମାନେ କେମିତି ମାନେ ସେ ଡ୍ୟାନ୍ସ ଫର୍ମ ପରଫର୍ମ କରୁଛନ୍ତି, ଯେମିତି ମାନେ ଷ୍ଟାର୍ଟିଂ ଏଣ୍ଡ ଯାଏ ଗୋଟେ କନେକ୍ସନ ରହୁଛି, ଆଦରେ କିଛି ନାହିଁ, ଆଜିକାଲି ଯେତେବେଳେ ମର୍ଡର କରିଦଉଛି ଗୋଟେ ଥର ଟିକେ ଝକମକ ଝକମକ ହେଇକି ଠାକୁରଙ୍କର ଟିକେ ଦି ତିନିଟା ଗ୍ଲିମ୍ପ ଦେଖେଇ ଦଉଛନ୍ତି ହେଲା, ତାପରେ ଗାୟବ ଠାକୁର, ତାପରେ ଗାୟବ ହେଲା, ତାପରେ ଇଣ୍ଟରଭ୍ୟୁ ତା ବାପା ଆସିଲେ କଣ ଟିକେ କହିଲେ, ତାପରେ ଠାକୁର ଗାୟବ, ସେତିକି ମାନେ ଗୋଟେ ଡିଭାଇନ କନେକ୍ସନଟା ବି ତମେ ବିଲ୍ଡ କରିବା ଦରକାର ନା, ଖାଲି ଠାକୁରଙ୍କ ଫଟୋ ରଖିଦେଲେ କଣ ହବ, ପ୍ରପର ଦେଖିବା ଦରକାର ନା, ପୂଜା ପୂଜା କରୁଛ କି କଣ, କି ତମର ଯୋଉ ଦଣ୍ଡ ନାଚ ଯାହା ବି ଯାହା ବି ସେମାନେ ବୁକ୍ ମାଇସୋରେ ଲେଖିଥିଲେ ହେଲା, କି ଗୋଟେ ଅଛି ମାନେ ମାଇଥ ଅଛି କି କଣ ଛାଡ ଯାହା ବି ହଉ, ସେଇଟାକୁ ଏଷ୍ଟାବ୍ଲିଶମେଣ୍ଟ କରିପାରିଲେନି। ଦୁଇରେ ମତେ ଲାଗିଲା ଯେ ଯେ ତୁ ମାନେ ତୁ ତୋ ବାପାର ରିଭେଞ୍ଜ ନବା ପାଇଁ ଯଦି ମାରୁଛୁ ଠିକ ଅଛି, ତାହେଲେ ଜୁଏଲାରୀ ଗୁଡା କାଇଁ ଚୋରଉଛୁ, ଠିକ ଅଛି ସେଇଟାକୁ ମତେ ପଇସା ଦରକାର ଥିବ ତାହେଲେ ତୁ ଚୋର ନା, ତାହେଲେ ରିଭେଞ୍ଜ କିଏ ନଉଛୁ, ମାନେ ହୋଲ ପ୍ଲଟ ଲାଇନଟା ମତେ ଏଇଠି ବଡ ଲୁପ ଲାଗିଲା ହେଲା। ଆଚ୍ଛା ହଁ, ତାପରେ ଆଉ ଜଣେ ଭାଇ ବି କହିଲେ, କହିଲେ କଣ ଦିନବେଳେ ଯାଉନାହାନ୍ତି କି ଦିନବେଳେ କେହି ମର୍ଡର କରୁନି, ସେଇଟା ଏଇଟା ବି ମତେ ଏତେ ଖାସ ଲାଗିଲାନି, ଲଜିକ ଛାଡ, ବଟ ମତେ ସେଇଟା ହିଁ ଖରାପ ହେଲା, ଯେ ତୁ ଯଦି ମର୍ଡର କରୁଛୁ ଦେନ ରାତିରେ ତାଙ୍କ ମାନେ ଜୁଏଲାରୀ ଗୁଡା କାହିଁକି ଚୋରୁଛୁ, ମାନେ ଆର କିଛି ମିନିଂ ବହୁତ ମିନିଂଲେସ୍ ହେଲା। ତାପରେ ସେମାନେ ଯାହା ବି ସବୁ ମର୍ଡର ମର୍ଡର କଲେ ଲାଷ୍ଟ ମାନେ କଣ, ଲାଷ୍ଟକୁ ଇଏ ତାକୁ ମାରିଦେଲେ, ସେ ତା ସାଙ୍ଗକୁ ମାରିଦେଲେ, ସରିଗଲା, ମାନେ କିଛି ଲାଗିଲାନି, ଗାଣ୍ଡି ମୁଣ୍ଡ ମତେ କିଛି ମିଳିଲାନି ହେଲା। ଗୋଟେ ଗୋଟେ ଫିଲ୍ମରେ ତମେ ଯଦି ସସ୍ପେନ୍ସ କିଛିଟା ବିଲ୍ଡ କରୁଛ ହେଲା, ଚାରି ପାଞ୍ଚଟା ମାନେ ମାନେ ଯୋଉ କୁହନ୍ତି କି ବନ୍ଧୁକ ଦେଖେଇଛ ଗୁଳି ମାରିଛ, ମାନେ ଗୁଳିଟା ଗୁଳି ବାଜିଲେ ବି ତ ସେମାନେ ଏଇଟା ଦେଖେଇବ ନା, ତ ଆମେ ତିନି ଚାରିଟା ରଖିଛ ଓପନ କରିବା ପାଇଁ, ମାନେ ଏଇ ପଏଣ୍ଟ ଅଫ କ୍ୟୁରିଓସିଟି ରଖିଲ ଯେ ଏଇଟା କଣ ପାଇଁ ହେଲା, ଏଇଟା କଣ ପାଇଁ ହେଲା, ଏଇଟା କଣ ପାଇଁ ହେଲା, ଏଇଟା କଣ ପାଇଁ ହେଲା, ବଟ ତମେ ସବୁ ଡଟ୍ କୁ କନେକ୍ଟ କରିବା କଥା, ତ ସେଥିରେ କିଛି ଡଟ୍ କନେକ୍ଟ ହେଲାନି, ଠିକ ଅଛି, ଇଏ ବସ୍ ମାରିଦେଲା, ନିଜେ ଜେଲକୁ ପଳେଇଲା, ତା ସାଙ୍ଗକୁ ମାରିଦେଲା, ନିଜେ ମରିଗଲା, ସରିଲା ଶେଷ, ଫିଲ୍ମ ଶେଷ। ତାପରେ ସାଙ୍ଗେ ସାଙ୍ଗ କଣ ସେଟା ଗୋଟେ କଣ ସେ ଫିଲ୍ମଟା, ତାପରେ ତାପରେ ନୂଆ ଫିଲ୍ମ ଷ୍ଟାର୍ଟ ହେଇଗଲା ଅନୁଭବର, ଦୁଇ ମିନିଟ ପାଇଁ 5 ମିନିଟ ପାଇଁ ନୂଆ ଫିଲ୍ମ। ଲାଇଟିଂ ଉପରେ ଯଦି କହିବି, ମତେ ଟିକେ ପ୍ରୋବ୍ଲେମ ଲାଗିଲା କି ମାନେ ରାତି ଟାଇମରେ ଯୋଉ ମୁହଁ ଉପରେ ଲାଇଟ୍ ପଡୁଥିଲା, ତ ସେଇଟା ମାନେ ପୁରା ଦିନବେଳ ସିନ୍ ଭଳିଆ ଲାଗିଲା, ସେଇଟା ଏମିତି କରିପାରିଥାନ୍ତେ କି ଦିନବେଳେ ସୁଟ କରିକି, ଭାଇ ଏଇଟା ତ ପସିବୁଲ ନା, ତମେ ଯେହେତୁ ଏଡିଟର ତ ଏଇଟାକୁ କହିପାରିବି କି ପସିବୁଲ ଏଇଟା କି ଦିନବେଳେ ସୁଟ କରି ତାକୁ ରାତିରେ କନଭର୍ଟ କରିବ, ତ ଏଇଟା ପସିବୁଲ ଭାଇ, ସେଇଟା ପସିବୁଲ ମାନେ ସେଇଟା ମାଲ୍ୟଗିରି ବି ସେଟା ହେଇଛି, ଜଣା ପଡିଯାଏ ପ୍ରପର୍ଲି ହେଇନି, ମାଲ୍ୟଗିରିରେ ପ୍ରପର୍ଲି ହେଇନି, ପ୍ରପର୍ଲି ଯୋଉ ଗୀତଟା ନାହିଁ କି ଚହଳ ବାଲା କି ଚହଳ ସେଇଟାରେ ହେଇଛି, ତ ସେଇଟା ମୁଁ ଦେଖିଥିଲି, ମତେ ଲାଗିଲା ରାତିରେ ସୁଟ ହେଲା ଭଳିଆ। ବାହୁବଲ ଯେମିତି ଆମେ ଟ୍ରେଲର ଦେଖିଥିଲେ, ବାହୁବଲ ଟ୍ରେଲରରେ ଯେମିତି ସେ ଦିନ ବେଳେ ଦେଖଉଛନ୍ତି, ତାପରେ ଫିଲ୍ମରେ ପୁରା ରାତି ବେଳା କରୁଛନ୍ତି, ସେମିତି ଯେମିତି ଚେଞ୍ଜ କଲେ, ତ ସେଇ ଟାଇପ୍ର ସବୁ ଡିଆଇ ର ଖେଳ, ଯିଏ କଲର ଗ୍ରେଡ୍ କରୁଥିବ ସେ ହିଁ କରିପାରିବ, ତାଙ୍କର ତ ପଇସା କରୁଛନ୍ତି, ସେ ଯୋଉ ଆମର କରିପୁ ତମକୁ ଦେଖିଲେ ଲାଗିବ ଗୋଟେ ମାନେ ଗ୍ରାଫିକ୍ସ କାମ ହେଇଛି, ପ୍ରପର୍ଲି ହେଡ୍ଲାଇଟ୍ ଜଣା ପଡୁନି, କାରଣ ଗୋଟେ ଗାଡିର ହେଡ୍ଲାଇଟ୍ ପଡିବ, ଗୋଟେ ରାସ୍ତାଟା ଭିଜିବୁଲ ହବ, ବଟ ସେଟା ରାସ୍ତା ଭିଜିବୁଲ ହଉଥିଲା, ବାସ ଖାଲି ଲାଇଟ୍ ର ଫ୍ଲେୟାରଟା ଭିଜିବୁଲ ହଉଥିଲା, ଏଇଟା ତ ସିଲି ମିଷ୍ଟେକ୍, ୟାକୁ ଧରିବା କଥା ନୁହଁ, କୋର୍ ଜିନିଷ ହିଁ ନାହିଁ ନା, ସ୍ଟୋରି ହିଁ ନାହିଁ, ସ୍ଟୋରି ଟେଲିଂ ନାହିଁ, ହଁ ଷ୍ଟୋରିଟା ମେନ୍ ପ୍ରୋବ୍ଲେମ ଲାଗିଲା, ଫାର୍ଷ୍ଟ ହାଫ୍ଟା ବେଟର ଥିଲା, ବଟ୍ ସେକେଣ୍ଡ ହାଫ୍ଟା ପୁରା ମାନେ ପୁରା ଫଲ ଆଉଟ୍ କରିଗଲା, ଏଟା କିଛି ନଥିଲା, ଇନସାଇଟିଂ ଫ୍ୟାକ୍ଟର କିଛି ନଥିଲା, ଡେଲିଭରି କରିପାରିଲେନି ବୋଲି ମୁଁ କହିବି, ମାନେ ପରଫେକ୍ଟଲି ଅଡିଏନ୍ସକୁ ଯେଉଁ ଡେଲିଭରି କରିବା କଥା, ହଁ ଏଟା ପ୍ରପର୍ଲି ହେଇପାରିଲାନି, ମାନେ ସେ ଚାହିଁଥିଲେ ୟାକୁ ଆହୁରି ଇଣ୍ଟରେଷ୍ଟିଂ କରିପାରିଥାନ୍ତେ, ବା କିଛି କୋର୍ ଏଲିମେଣ୍ଟ ମାନେ ଗୋଟେ ଷ୍ଟ୍ରଙ୍ଗ ଜିନିଷର ବଣ୍ଡିଂ ରଖିପାରିଥାନ୍ତେ ବାପା ମାଆଙ୍କ, ଏଇ ଯୋଉ ବାପା ଆଉ ପୁଅ ମଧ୍ୟରେ, ଯେଉଁଥିରେ କି ଜଣାପଡ଼ରେ ଆକ୍ଚୁଆଲି ରିଭେଞ୍ଜ କାହିଁକି ନେଉଛି, ମାନେ ହଁ ସେଇଟା। ଭାଇ ରୋହିତ ଭାଇ ତମେ ତ ବାହାରେ ଅଛ, ତ ତମେ ମୁଭି ତ ଦେଖିନ, ଟ୍ରେଲର ଦେଖିଛ, ଟିଜର ଦେଖିଛ କି ନାହିଁ, ଦେଖିବ ତ ବିଗୁଲ ର, ତ ଭାଇ କଣ ଏକ୍ସପେକ୍ଟେସନ ଥିଲା ମୁଭିଠୁ? ଦେଖିଛି କିନ୍ତୁ ମୁଁ ମୋ କହିବା ଆଗରୁ ଯୋଉ ଭାଇମାନେ ଅଛନ୍ତି, ଯୋଉ ସନ୍ତୋଷ ଭାଇ ଅଛନ୍ତି, ଜୟ ଭାଇ ଅଛନ୍ତି, ତାଙ୍କୁ ପଚାର, ମୁଁ ଲାଷ୍ଟରେ କହିବି। ଆକ୍ଚୁଆଲି ମତେ ଟ୍ରେଲର ଯାହା ଦେଖିଥିଲି ଆଉ ତମେ ଯୋଉ କହୁଛ ଯେ ମୁଁ ବୁଝିସାରିଲିନି କଣ ହେଇଥିବ ମୁଭି ବିଷୟରେ, ଟିକେ ତ ମାନେ ଆଇଡିଆ ତ ଆସିଯାଉଛି ଯେ ମାନେ ମାନେ କଣ ହେଇଥିବ ଜିନିଷ, ମୁଁ ବୁଝିପାରୁଛି ମାନେ ସନ୍ତୋଷ ଭାଇ ଦେଖିଛନ୍ତି। ଜୟ ଭାଇ ତମେ ବିଗୁଲ ଦେଖିଛ?
জয় ভাই ভাই বিগুলটা দেখি পারনি, ওটা কারণ বি তা পাই অছি, কারণ মু তা পূর্বরু যাযাবর টু পেন্ডো মাল্যগিরি শান্তি অ্যাপার্টমেন্ট সব তিন চার জন সাঙ্গ নেই আমি সব দেখুছু। তো তারপরে যেতলে মু কইলি আমার পিজে মুভিজ রে জটন নে পড়ছে পড়তলা বিগুল, তারপরে যেতলে কইবি চলো ফার্স্ট ডে ফার্স্ট জিবা বিগুল দেখিয়া, তারপরে সি কইদলে মানে মো সাঙ্গ মানে কইলে যে নাই ভাই শুনু আউ আমি ও পয়সা ওয়েস্ট করতে পাইবুনি ওড়িয়া ইন্ডাস্ট্রি রে, তোমাকে গোটা মালয়ালম ফিল্ম দিয়ে দে মু খোঁজিকি দেখি দেবে। তো তাঙ্কর ফেথ পাইলানি দেখিয়া বুঝিয়া, কারণ বহুত মানে মাল্যগিরি হোক কি শান্তি অ্যাপার্টমেন্ট হোক কি যাযাবর টু পেন্ডো লাগিলা যে হ্যাঁ ইয়ে কাই আর উঠি পারিবেনি, বহুত মানে জিনিস এপট সেপট হয়েছি, মুভি বিগুল যাইথান্তি কিন্তু মু যাই পারলিনি, টিকে মু শুট ফুট রে পড়াইছিলি টিকে থিয়েটর র কাম গুড়া হইছিল, সেতে ভালো ভাই পয়সা বঞ্চিলা তোমার ভাই আমি সেতে মু সঙ্গ মানে বি সেতে ভাই টিকে গিয়ে কলে মানে যাযাবর 2.0 বি দুজন মতে কইদিলে যিবে বলি, মু কই নাই যাওনি থাও মু কই দউ স্টোরি কিছি নাই সেতে রে, নাই কিছু হয়ে যাইকি খালি সিনেমা দেখি সিনেমা টিকে দেখিয়া কথা মানে অভিষেক ভাই বোধ লিখি স্ক্রিন প্লে তাঙ্কু মানে সি মতো গাইড করুলে স্ক্রিন প্লে লিখবার সে মানে মতো লাগিলা বোধ সে লেখিকি বোধ পড়ি না গোটে থর মতো লাগিলা যে মানে আমি যদি কিছু শর্ট ফিল্ম গুলা লেখু স্ক্রিন প্লে লেখু বহুত টাইম বসি পড়ু টিম মানে তো সে বোধ পড়ি না মানে এতে ক্যারেক্টর বিল্ড আপ কিছু নাই, সে আসি মারিদি পড়ুছি লাস্ট কি গোটে পড়ো মানে কম মানে ছাড়ত আমি মানে পুনি পিজে মুভিজ রে আমি তিন জন হইছিল সে শো পকাউ নদিলে আমি তাকে এক্সট্রা 200 টাকা দেই কি পুনি ফিল্ম দেখিলু বসি, আরে এতে পয়সা খরচ এতে কষ্ট পরে ওরে বি কিছু ফায়দা নাই না, আর মোর তো গোটে সাঙ্গটা শুই পড়লা সেই ভিতরে কোন মানে চলেই যেন ভাই কি ফিল্ম মানে ফিল্মটার না চেঞ্জ করে দেওয়ার কথা পখাড় দিয়ে দেওয়ার কথা মতো সেমতি লাগলা, কারণ সে অলরেডি গীত গুড়া তাঙ্কর স্টার্টিং রু আড নথিলা, তারপরে সে গীত আড কলে মানে ভিড়ি ভিড়ি কি সে 83 মিনিট করছন্তি এমতি কিছু মু শুনিবা পাইলি, যদি বজেট নাহি তুমি ফিল্ম কু আউট এক্সটেন্ড করা বাজেট আসিলা পরে করিব, তো তুমি ঘন্টা বাজেট মতে লাগুনি ইস্যু থিব বাজেট কিছু ইস্যু নাই, বড় বড় প্রোডিউসার জি অছন্তি যে কিন্তু তাহলে ঘন্টা 20 মিনিট পিকচার কেন আরামসে 2 ঘন্টা হইতলে ভালো পিকচার হই যান্দা, আরামসে ক্যারেক্টার বিল্ড আপ কর তুমি কি টাইম আছে টিকে এনগেজিং কর ফিল্ম কু, খালি কার রে বসি কথা হউজনি কথা হউজনি কথা হউজনি কোন যদি বি কথা হলে অ্যাট লিস্ট টিকে ব্যাক স্টোরি দেখি তাহলে সেটক বি দেখিলেনি, ইম্পর্টেন্ট ইজ ব্যাক স্টোরি না, যেতলে মর্ডার গোটে লোকটা করে সেতবেলে তার মেইন হচ্ছে ইম্পর্টেন্ট ব্যাক স্টোরি, ব্যাক স্টোরি পাই পাখা পাখি মাসে লাগি যা ডেভেলপ করিয়া পাই, ইয়ে ব্যাক স্টোরি দেখেলে কোন না উত্তম মাহাতা সান্ন ভাই কইদলা মো ফেভারিট উত্তম মাহাতি সে মারদলা এমতি মারদব পিকি মানে কোন মানে ব্যাক স্টোরি কিছু মতলব না, শ্রীরাম পণ্ডার যে বি অছি জগত পণ্ডা শ্রীরাম পণ্ডা এটা সব মানে কিছু ভ্যালু লেস মানে কিছু শ্রীরাম পণ্ডার ইংলিশ নতিলা মো এই জিনিস এক্স্যাক্টলি মো রিভিউ রে লিখিছি কিছু মানে কইলে পরে মানে খালি ভিড়ি ভিড়ি কি আনি পুরেই জন্য কিছু নাই প্লট লেস, খালি ওটে সিনেমাটিক ওয়ে রে ভালো আছে, কিন্তু আশিস ভাই যে রিভিউ রে মু দেখতিলি যে ব্লর জিনিসটা আমি সেটা মার্ক করতিলি যে বহুত ব্লর এতে দে মানে ট্রপ তো দেখা তার লাইট এর ট্রচ ওর লাইট ওড়া দেখা হইছে তো এতে ব্লর কোন হেই কইলে অ্যাকচুয়ালি অ্যাট্রাকশন হবনি তার টেকনিক্যাল স্টপ মু তুমি বুঝিয়ে দু তাহলে আমার তাহলে বাজেট শর্ট থাকে না তো এমানে কম করতে লাইট লাইট আমার ইউজ কম হয়ে তো যেতলে আমি ক্যামেরা লেন্স যেতলে অ্যাপারেচার ওপেন অধিক করু সাপোজ f1.4 রে আমি শুট করিব না তো বহু সারা ব্যাকগ্রাউন্ড এক্সেস ব্লার হয়ে যায় যেটা কি f15-14 রে ব্লার হয় না পুরা মানে ডেপথ অফ ফিল্ডটা বহুত হাই আছে কিন্তু যদি 1.4 রে কর তো আমি যেমন ওয়েডিং সাপোজ মু ওয়েডিং করছি না রাতি হয়ে গলা তো আমি সেটা আমি কম করু লাইট ফাইট যদি নথিব আমি কম করু অল্প লাইটরে 1.4 রে শুট করু তো সেই চক্করে কম কলে সব ব্লার হয়ে যায় বাট যেহেতু সিনেমা করছেন
ଟାଇମ ମାନେ ଅଧିକ ଲାଇଟ ୟୁଜ କରେ କିନ୍ତୁ ମତେ ପ୍ରଶ୍ନଜିତ ଭାଇଙ୍କ ଯୋଉ ଇଣ୍ଟରଭ୍ୟୁରେ ଶୁଣିବା ପାଇଲି ସେ 26 ମନ୍ଥ ନେଇଛନ୍ତି ସିନେମା ସୁଟିଂ କରିବା ପାଇଁ 26 ମାନେ ମନ୍ଥର ଜିନିଷଟା ହାର୍ଡୱାର୍କ ର କଣ ଏଇ ଜିନିଷଟା ତାହେଲେ ତ ପୁରା ବେକାର ଜିନିଷ ଯଦି 26 ମାସ ଲଗେଇଛନ୍ତି ଏ ପିକ୍ଚରଟା କରିବା ପାଇଁ ତାହେଲେ ମୁଁ କହିଲି ମାନେ 26 ମାସଟା ଭୁଲରେ ୟୁଜ୍ କରୁଛନ୍ତି କିଛି ଫାଇଦା ନାହିଁ ପିକ୍ଚର ନେଇ ଭାଇ ଭାଇ ତମେ ରାଇଟିଂ କର ନା ତମେ ରାଇଟିଂ ଯେତେବେଳେ କରୁଛ ତମର ଆଇଡିଆ ଥିବ ତମେ ଯଦି ଡ୍ରାଫ୍ଟ ଲେଖୁଛ ନା ଗୋଟେ ଡ୍ରାଫ୍ଟ ତମର କେତେ ପେଜ୍ ଯିବ ତମର ବି ଗୋଟେ ଆଇଡିଆ ଥିବ ନା ସେଇ ହିସାବରେ ସେମାନେ ଡେଭଲପ୍ କରିବା କଥା ଜିନିଷଟାକୁ ବଟ୍ ସେମାନେ ବଟ୍ ସିଏ କଣ କରୁଛନ୍ତି କେମିତି ଲେଖୁଛନ୍ତି ମୁଁ ଜାଣିନି ବଟ୍ ତମେ ଯଦି ଗୋଟେ ଫିଲ୍ମକୁ ଘଣ୍ଟେ 20 କରିଛ ତମ ପାଖରେ ଆହୁରି ଅପସନ୍ ଥିଲା ନା ଜିନିଷକୁ ଇଣ୍ଟରେଷ୍ଟିଂ ବନେଇବା ପାଇଁ ମାନେ ପିକ୍ଚର ଗୋଟେ ଗୋଟେ ପିକ୍ଚର ଲୋକ ଦେଖେ କଣ ପାଇଁ ଆକ୍ଚୁଆଲି ଗୋଟେ ଏଣ୍ଟରଟେନମେଣ୍ଟ ହବ ମେନ୍ ଫ୍ୟାକ୍ଟର ହଉଛି ଏଣ୍ଟରଟେନମେଣ୍ଟ ଯେତେବେଳେ ଏଣ୍ଟରଟେନମେଣ୍ଟ ହବନି ସେ ଯେତେବେଳେ ବୋର୍ ହବ ଆକ୍ଚୁଆଲି ଏଣ୍ଟରଟେନମେଣ୍ଟ ବହୁତ ପ୍ରକାରର ଅଛି ଇମୋସନ୍ସ ତାର କିଛି ହସିବ କି କାନ୍ଦିବ କି ଡରିବ ତ ବହୁତ ତାର କିଛି ତ ଗୋଟେ କର କିଛି ତ ନାହିଁ ଆରେ କରିବୁ କଣ ଆମେ ହଲରେ ଯାଇକି ବସିକି ମୁଁ ଯେତେବେଳେ ଦେବେଶ ଭାଇକି ଦେଖିବୁ ନୋ ଡାଉଟ୍ ଦେଖ ପ୍ରସନ୍ନଜିତ ଭାଇ ଏତେ ଭଲନେବୁଲ କାରେକ୍ଟର ବନେଇଛନ୍ତି ତାର ଲେୟର ସେ ଫିଟେଇ ନାହାନ୍ତି ଦେବେଶ ଭାଇ ଖାଲି ମନ ଇଚ୍ଛା ହସୁଛନ୍ତି କିଛି ରିଜିନ ନାହିଁ ହସୁଛନ୍ତି ଆରେ ଭାଇ ତାଙ୍କର ଏକ୍ଜାକ୍ଟଲି ରୋଲ କଣ ମୁଁ ଜାଣିପାରିଲିନି ଫିଲ୍ମରେ ସେ ଖାଲି ଟାକ୍ସି ଚଲେଇଲେ ହେଲା ଆଉ ତାଙ୍କର ମର୍ଡର କରୁଥିଲେ ଆଉ ଖାଲି ପ୍ରସନ୍ନଜିତକୁ ଗୋଟେ ହୁକର ଆଣିକି ଯୋଗେଇଲେ ସେକ୍ସ କରିବା ପାଇଁ ତାପରେ ପ୍ରସନ୍ନଜିତ ମରିଗଲା ପରେ ତ ପଇସା ଆଣିକି ଦେଲେ ଏତିକି ତା କାମ ଆଉ କିଛି ନାହିଁ ଆଉ ମୁଁ ଆଉ ଜଣଙ୍କ ସାଙ୍ଗେ କଥା ହଉଥିଲି ଯୋଉ ଆମର 4 ଯିଏ ଥିଲେ ସତ୍ୟ ସାର ତେଣୁକରି ବ୍ୟାକ୍ ଷ୍ଟୋରୀ ଆମେ ନ ଗଲେ ବି ଚଳିବ ମୁଁ କହିଲି ହଁ ସାର୍ ଠିକ ଅଛି ଆମେ ବ୍ୟାକ୍ ଷ୍ଟୋରୀ କି ଯିବାନି ନୋ ପ୍ରୋବ୍ଲେମ ଆମେ ବ୍ୟାକ୍ ଷ୍ଟୋରୀ ରୁଟ୍ କରିବାନି ବଟ୍ ଯୋଉ କରେଣ୍ଟ ଟାଇମ୍ ଲାଇନ୍ ଅଛି ସେଇଟାକୁ ତ ଆମେ ଇଣ୍ଟରେଷ୍ଟିଂ ବନେଇବା କଥା ନା ଲାଇକ୍ ଯେମିତି ଆମେ ଟ୍ରାନ୍ସପୋର୍ଟରେ ଦେଖିଲ ସପୋଜ୍ ସିଏ ଡ୍ରାଇଭ୍ କରୁଛି ଗାଡି ସେ ଗୋଟେ କେସ୍ ଭିତରେ ଫସିଗଲା ଫସୁ ଭିତରେ ଫସିଗଲା ତ ସେଇଟା ଆଉ ଟିକେ ଇଣ୍ଟରେଷ୍ଟିଂ ହବ ବଟ୍ ଏ ଖାଲି ଗପି ଗପିକି ହିଁ ଫିଲ୍ମ ଛାଡ଼ିଦେଲେ ହଁ ଗପି ଗପିକି ଆଉ କିଛି ମାନେ ମାନେ ଗୋଟେ ଗୋଟେ ଡାଇଲଗ୍ ଅଛି ସେମାନେ ଯୋଡ଼ି ଯାଡ଼ିକି ଶ୍ରୀରାମ ପଣ୍ଡାଙ୍କର ଗୋଟେ ଫିଲ୍ମରୁ ଡାଇଲଗ୍ ବନେଇଛନ୍ତି ଗୋଟେ ଡାଇଲଗ୍ ବନେଇଛନ୍ତି ମାନେ ସେ ଡାଇଲଗ୍ଟା ବହୁତ ଭଲ ଡାଇଲଗ୍ କିନ୍ତୁ ମାନେ ୟୁଜ୍ ଯୋଉ ଜାଗାରେ ହେଇଛି ପୁରା କିଛି ଦରକାର ହିଁ ନଥିଲା କଣ ସେଠି ଦରକାର ଥିଲା ସିଏ ଗୋଟେ ମାନେ ଠିଆ କରିକି ତାକୁ ଡାଇଲଗ୍ ହଉଛି ତାପରେ ଯାହାକୁ ପ୍ରସନ୍ନଜିତ ଭାଇ ମାରିଦେଇଥିଲେ ତାଙ୍କ ଗାର୍ଲଫ୍ରେଣ୍ଡକୁ ତାଙ୍କର ଯୋଉ ମାଆକୁ ୟୁଜ୍ କଲେ ପୋଲିସରୁ ବାହାରିବା ପାଇଁ ପଏଣ୍ଟ ହିଁ କଣ ଥିଲା ଭାଇ ତମେ ଏମିତି ୟୁଜ୍ କରିବ ଗୋଟେ କ୍ୟାରେକ୍ଟରକୁ ପୋଲିସରୁ ବାହାରିବ ମାନେ ସିଏ ତାର କିଛି ମାନେ ମାନେ କିଛି ଇମ୍ପୋର୍ଟାନ୍ସ ହିଁ ନାହିଁ ସେଇ କ୍ୟାରେକ୍ଟରର ଖାଲି ଆସିଲା ପଳେଇଲେ ଏତେ ବଡ ଭଲ ଆକ୍ଟର ମାନେ ସିଏ ସିରିଏଲ୍ ଫିରିଏଲ୍ କରୁଛନ୍ତି ଫାଇଦା ନାହିଁ ମେନ୍ ହଉଛି ଯୋଉ ପର୍ଯ୍ୟନ୍ତ ହଁ ଭଲ ଆକ୍ଟର ରାଇଟିଂରେ ଯୋଉ ପର୍ଯ୍ୟନ୍ତ ଗୋଟେ ଟାଇମ୍ ଦେଇନ 10 ମାସ 4 ମାସ ଗୋଟେ 1000 ପେପର ଲେଖିକି ମୋଡ଼ିକି ଫୋପାଡ଼ିନ ଡଷ୍ଟବିନ୍ରେ ସେ ପର୍ଯ୍ୟନ୍ତ ଫିଲ୍ମ କଣ୍ଟେଣ୍ଟ ପ୍ଲଟ୍ଟା ଭଲ ଆସିବା ଟିକେ ବହୁତ ଆମେ ତ ଏବେ ଏବେ ନୂଆ ନୂଆ ଷ୍ଟାର୍ଟ କରୁଛୁ କିନ୍ତୁ ଯୋଉମାନେ ବି ସତ୍ୟ ଯୋଉ ଅଭିଷେକ ଭାଇ ସହିତ ମାନେ ମତେ ଶିଖଉଥିଲେ ମାନେ ଜିନିଷ ଗୁଡା ଜଣଉଥିଲେ ଯେ କେମିତି କେମିତି ଲେଖାଯାଏ କେତେଟା କେତେଟା ଫଲୋ କରିବ ସ୍କ୍ରିପ୍ଟ ଗୁଡାକ ଦେଖଉଥିଲେ ତ ମାନେ ମୁଁ ଭାବିଥିଲି ଯେ ବହୁତ କିଛି ହବ ମାନେ ବହୁତ ଏକ୍ସପେକ୍ଟେସନ ମାନେ ମତେ ଲାଗିଲା ବୋଧେ ମୁଁ ବହୁତ ଏକ୍ସପେକ୍ଟେସନ ନେଇକି ପଳେଇଥିଲି କିନ୍ତୁ ସେଇଟା ହେଇଗଲା ଆଉ ଗୋଟେ ଫିଲ୍ମ ଅଛି ଶାନ୍ତି ଆପାର୍ଟମେଣ୍ଟ ସେ ସବୁଠୁ ବେକାର ମୁଭି ପୁରା ଏତେ ଫାଲତୁ ମୁଭି ଭାଇଛି ମାନେ ପଇସା ଖାଲି ଭଲ ଗୋଟେ ଜିନିଷ ହେଲା ପଇସା ଆମେ ଦେଇନଥିଲୁ ଅଶ୍ୱିନ ତ୍ରିପାଠୀ ଆମକୁ ପଇସା ଦେଇକି ଡାକିଥିଲା ଦେଖିବାକୁ ଫିଲ୍ମ କଣ୍ଟାକ୍ଟରୁ ଡାକିଥିଲା ହେଲା କି ମାନେ ଏତେ ଫାଲତୁ ଫିଲ୍ମ ମାନେ ଦିନ କହୁଛନ୍ତି କଲରେ କଥା ହଉଛନ୍ତି 8:00 କିନ୍ତୁ ଦେଖାହଉଛି ଦର୍ପଣ ଯୋଉ କଣ ମିରର ୱିଣ୍ଡୋରେ ଦେଖାହଉଛି 8:00 ମାନେ ପୁରା କଣ ସେମାନେ ବନଉଛନ୍ତି ଭାଇ ନାଇଁ ଆମ ଥିଏଟର ଆକ୍ଚୁଆଲି ମୁଁ ଯୋଉ ଥିଏଟର କାମ କରୁଛି ସେଇଠୁ ଦୀପାନୁତି ଭାଇ ବି ବିଲଙ୍ଗ କରନ୍ତି ଆଉ ଉତ୍ତର ପୁରୁଷ ଆକ୍ଚୁଆଲି ଆଗ ଉତ୍ତର ପୁରୁଷ ଥିଲା ଏବେ ଜୀବନ ରେଖା ହେଇଯାଇଛି ସିଏ ବହୁତ ଭଲ ମାନେ ବହୁତ ପରିଶ୍ରମ କରନ୍ତି ଆକ୍ଟିଙ୍ଗ ମାନେ ତାଙ୍କର ପୁରା ଡାଇରିଜ ବଗେରା ବନାନ୍ତି ପୁରା ମାନେ ସିଏ ପୁରା ତାପରେ ନିଭି ଦିଦି ବି ସେଥିରୁ ସେଇଠୁ ମାନେ ଇଣ୍ଡଷ୍ଟ୍ରି କାମ ତ ଦେଖ କାମ ତ ଆମର ନ୍ୟୁ ଲୋକମାନଙ୍କ କାମ ମିଳିବା ଟିକେ କଷ୍ଟ ଆମ ଇଣ୍ଡଷ୍ଟ୍ରିରେ ଆମେ ଟିକେ ଏବେ ବି ସେମାନେ ଟିକେ ସେଇ ମାନେ କଣ ଆମର କୋଉମାନେ ଥିଲେ ଯୋଉ ମୁରଲୀ କ୍ରିଷ୍ଣା କି ଯାହା ବି ହଉ ସେମାନେ ସବୁ ଯାଉଛନ୍ତି ସେମାନଙ୍କୁ ହିଁ ମେନଲି ମିଳୁଛି
ନୂଆ ଯୋଉ ପର୍ଯ୍ୟନ୍ତ ନୂଆ ଫେସ୍ ଭଲ ଫେସ୍ ଯୋଉ ଏଣ୍ଟରଟେନମେଣ୍ଟ ଆସିନି, ଏଣ୍ଟରଟେନମେଣ୍ଟ ସହିତ କଣ୍ଟେଣ୍ଟ ଭଲ ଥିବ, ଏମିତିକି ମିଷ୍ଟ୍ରି ଥ୍ରିଲର ହଉ ସସ୍ପେନ୍ସ ହଉ, ତ ସେଗୁଡା ସବୁ ନ ଆସିଛି ଯୋଉ ପର୍ଯ୍ୟନ୍ତ ମୁଁ ଏଇଟା କହିପାରିବି ଯୋଉ ଯାଯାବର 2.0 ବିଷୟରେ, ଏଇ ଯାଯାବର 2.0 କୁ ଅନୁରାଗ କଶ୍ୟପ ବି ଦେଖିଛନ୍ତି, ତାପରେ ଯାଯାବର 2.0 ଦେଖିଲା ପରେ G5 ରେ ତାଙ୍କୁ କାମ ମିଳିଛି ଅଭିଷେକ ସାଙ୍ଗକୁ, ତ ସେଇଟା ତାଙ୍କୁ ବେଟର ଲାଗିଛି। ଆଉ ତାପରେ କହିବି ମୁଁ ଯେତେବେଳେ ଏକ୍ସପ୍ଲୋର କଲି କି ମାନେ ସେଇଟା କୋଉ ଜନର ଥିଲା, ସେଇଟା ନିଓନ ଆର୍ଟ ଥିଲା। ଆଉ ତମେ ଯଦି ଏକ୍ସପ୍ଲୋର କରିବ କି ମାନେ କ'ଣ ଦେଖିବାକୁ ମିଳିଲା ଯାଯାବର 2.0 ରେ, ସେଇଟା ନିଓନ ଲାଇଟ୍ସ ୟୁଜ୍ ହେଇଛି। ତ ନିଓନ ନୟର ମାନେ ନିଓନ ଲାଇଟ୍ସ ୟୁଜ୍ ହବ, ତାପରେ ତା ଯୋଉ ନୟର ଅଛି ନୟର ବି ମିନିଂଟା ଅଲଗା ଅଛି। ସେ ଗୋଟେ ଆଣ୍ଟାଗୋନିଷ୍ଟ କ୍ୟାରେକ୍ଟର ଉପରେ ବେଷ୍ଟ ଅଛି କାହାଣୀଟା, ତାର ପର୍ସପେକ୍ଟିଭ ଉପରେ ଟୋଟାଲ ଦୁନିଆଟା ସେ ଦେଖେ, ସେଇଟା ତା ପର୍ସପେକ୍ଟିଭ ରହିଛି, ମାନେ ଦେବେଶ ରଞ୍ଜନ ସାଙ୍ଗ ପର୍ସପେକ୍ଟିଭ ରହିଛି, ମାନେ ସେ ତା ଦୁନିଆଟା କେମିତି ଦେଖେ। ଆଉ ଦେବେଶ ରଞ୍ଜନ ସାଙ୍ଗ ଯଦି ଡାଇଲଗ ଡେଲିଭରି ଆପଣ ଦେଖିବେ, ତାହେଲେ ତାଙ୍କ ଡାଇଲଗଟା ଏମିତି ଥିଲା, ରାଇମିଙ୍ଗ ୱାର୍ଡସ ବେଶୀ ୟୁଜ୍ କରୁଥିଲେ, ମାନେ ଗୋଟେ କବିତା ଟାଇପ୍ର ଡାଇଲଗ ଥିଲା, ସବୁବେଳେ କଥା କଥାରେ ଗୋଟେ ମେଟାଫୋର୍ସ ୟୁଜ୍ କରିବେ, ମାନେ ଏଇଟା ଆସିକି କମ୍ପେୟାର କରିବେ, ପର୍ସନିଫିକେସନ ୟୁଜ୍ କରିବେ, ବଞ୍ଚନଥ ଜିନିଷକୁ ବି କମ୍ପେୟାର କରିବେ, ଏଇଟା ଏମିତି ସେଇଟା ସେମିତି, ତାପରେ ତାଙ୍କ ଯୋଉ କବିତା ହିସାବରେ ଯୋଉ କହନ୍ତି, ସେଇଟା ଗୋଟେ ନିଓ ନୟର ଫ୍ୟାକ୍ଟରଟା ସେଇଟା କି ଲେଖାଯାଏ ସେମିତି। ତ ଆମେ ଆଜ୍ ଏ ଅଡିଏନ୍ସ ଆମେ ଟିକେ ଡେଭଲପ୍ ହେଇନି, ତ ସେଇଟା ମୁଁ କହିପାରିବି, ବଟ୍ ମୁଁ ଯେବେ ବୁଝିଲି ଯେ ଏଇଟା ଏମିତି, ତାପରେ ମୁଁ ଜାଣିବାକୁ ପାଇଲି ହଁ ଭାଇ ଡାଇରେକ୍ଟର ଆମଠୁ ବହୁତ ଉପରେ ଅଛନ୍ତି, ତ ଏଇଟା ମୋର ପର୍ସପେକ୍ଟିଭ ଥିଲା, କାହିଁକିନା G5 କାମ ମିଳିଲା, ତ ସେଇଟା ବି ଆମେ ଡିନାଏ କରିପାରିବୁନି କି G5 କାମ ମିଳିଲା। ମତେ ବି ପ୍ରଥମେ ଦେଖିଲି ଲାଗିଥିଲା ଠିକ କଥା ନା, ମୁଁ ବୁଝିଲି ଆକ୍ଚୁଆଲି ଜିନିଷଟା, ଯାଯାବର ଯେତେବେଳେ ଦେଖିକି ଆମେ ତିନି ଚାରି ଜଣ ବସିକି ଡିସ୍କସନ କଲୁ, ଆକ୍ଚୁଆଲି ବୁଝିଲି ଯେ ଡାଇରେକ୍ଟର ପର୍ସପେକ୍ଟିଭଟା କଣ, କିନ୍ତୁ ମାନେ ଆକ୍ଚୁଆଲି ଦେଖ ମାନେ ମାଲୟାଲମରେ ଆକ୍ଚୁଆଲି ଫିଲ୍ମ ଗୁଡା ତାଙ୍କର, ମୁଁ ଯେମିତି ତମକୁ ଆଜି କହିଲି କମେଣ୍ଟ ଅଛି କୁମ୍ବାଲାଙ୍ଗି ନାଇଟ୍ସ ବୋଲି, କୁମ୍ବାଲାଙ୍ଗି ନାଇଟ୍ସ ତମ ଓଡ଼ିଆରେ କଣ ଚାଲିବନି, କୁମ୍ବାଲାଙ୍ଗି ନାଇଟ୍ସ ଚାଲିବନି, ଗ୍ୟାରେଣ୍ଟେଡ୍ ଓଡ଼ିଆରେ ଚାଲିବନି, ଓଡ଼ିଆଙ୍କର ଓଡ଼ିଆ ଆକ୍ଚୁଆଲି ଆମର ଲିଟେରେସି କମ ଏଠି। ତମେ ଯେତେବେଳେ ମୁଣ୍ଡ ଉପରେ ଇମ୍ପାକ୍ଟ କରେଇବ ମୁଭି କି, ତାହେଲେ ସେଇଟା ଆକ୍ଚୁଆଲି ପୁରା ଫ୍ରେଶ ମାଇଣ୍ଡେଡ ରେ ବସେଇ ହଉଥିବ, କିନ୍ତୁ ହଲ୍କୁ ଯାଇକି ଏ ଭଳିଆ ପିକ୍ଚର ଏକ୍ସପିରିଏନ୍ସ, ହଁ ପଇସା ଇନକମ ମାନେ ମୁଁ ଆଜେ ମାନେ ହଲ୍ ଯାଇକି ପିଲା ବସିକି ଦେଖିବା କଥା କହୁଛି, କିନ୍ତୁ ଓଟିଟିରେ ଆସିଥିଲେ ସେଟା ଗୋଟେ ଅଲଗା ଜିନିଷ। ଆଜ୍ଞା ହେଲେ ବି ଆଉ ଗୋଟେ ଦୁଇଟା କ୍ୟାରେକ୍ଟର ବିଲ୍ଡଅପ୍ ହେଇପାରିଥାନ୍ତା, ଯୋଉଟା କି ମାନେ ଷ୍ଟୋରିଟାକୁ ଟୋଟାଲ ବୁଝେଇ ପାରିଥାନ୍ତା, କିନ୍ତୁ ଏଇ ଯୋଉ ଷ୍ଟୋରିଟାକୁ ଆମେ କ୍ୟାପଚର ମାନେ ତମେ ଯଦି ହଁ 5-10 ଫିଲ୍ମ ଦେଖିଲା ପରେ ଯାଇକି ଷ୍ଟୋରିଟାକୁ ଧର ବୁଝିବ କି ଜାଣିବ କି ଡାଇରେକ୍ଟର ସହିତ ଯାଇ କଥା ହେଲା ପରେ ହଁ ଭାଇ ମୁଁ ଏମିତି ଏମିତି ଜିନିଷଟା କରିଥିଲି, ତାପରେ ତମକୁ ଫିଲ୍ ହେଇପାରେ ହଁ ଇଏ ତ ମାନେ କଣ କରିଦେଇଛି ମାନେ ଅଲଗା ପ୍ରକାର ଜିନିଷ କରିଛି, କିନ୍ତୁ ଆମେ ବୁଝିପାରିଲେନି। କିନ୍ତୁ ଆକ୍ଚୁଆଲି ଅଡିଏନ୍ସକୁ ଦେଖିବି ବହୁତ ପିକ୍ଚର ମାନେ ଅଡିଏନ୍ସ ସେଣ୍ଟ୍ରିକ ନୁହଁ, ଏ ପିକ୍ଚରଟା ଅଡିଏନ୍ସକୁ ଫୋକସ୍ ରଖିକି ବନା ଯାଇନି, ଏଇଟା ଆକ୍ଚୁଆଲି କରାଯାଇଛି ଯେ ମାନେ ମୁଁ ମାନେ ପଏଣ୍ଟ ଅଫ୍ ଭ୍ୟୁ କଥା କହୁଛି, ଯୋଉଟା ଯୋଉ ମେକର୍ସ ମାନଙ୍କ ପଏଣ୍ଟ ଅଫ୍ ଭ୍ୟୁ, ଯେମିତିକି ଅଲଗା ଲୋକମାନଙ୍କୁ ସାଟିସ୍ଫାକ୍ସନ ଦବା ପାଇଁ ଯେ ମୁଁ ଏମିତି ପିକ୍ଚରଟା ବନେଇଛି, ମାନେ ଏଇଟା ଜିନିଷଟା, ତ ସେମାନେ ଆକ୍ଚୁଆଲି ଏଇ ହିସାବରେ ଭାବିକି କରିଛନ୍ତି। କିନ୍ତୁ ଯେମିତି ପ୍ରଶଂସିତ ଭାଇ ବି ଯୋଉ ପ୍ରମୋସନ୍ସ କରୁଥିଲେ, ଯେମିତି ଅଟୋ ଦେଖିସାରେ ଆପଣ ଦେଖିଥିବେ ସମସ୍ତେ ଷ୍ଟୋରିଜ ବଗେରାରେ, ଏଇଟା ଯୋଉ କରୁଥିଲେ ଏଇଟା ବହୁତ ଏଇଟା ଏଇଟା ମାନେ ଏଇଟା କାମ କରିବନି, କାରଣ ଏଇଟା କାମ କରିବନି, ଏଇଟା କାମ କରିବନି, ସେ ଯୋଉ କହୁଥିଲେ ଯେ ଏଇଟା ଭଲ ତମେ ଯାଇକି ଦେଖ ଗୋଟେ ଥର, କିନ୍ତୁ ଦେଖ ଅଟୋ ଯୋଉମାନେ ଚଲଉଛନ୍ତି କି କାମ କରୁଛନ୍ତି, ତ ସେମାନେ ଆମର ଓଡ଼ିଆ ହିସାବରେ ହେଲେ ମାନେ ସେମାନେ ଯିବେ ଟିକେ ଯାହା ହେଲେ ବି ଏଣ୍ଟରଟେନିଂ ଜିନିଷ ଦେଖିବା ପାଇଁ, ତ ଆମେ ଯଦି ମୁଣ୍ଡ ଲଗେଇ ପାରୁନେ ଏଇ ଇଣ୍ଡଷ୍ଟ୍ରିରେ କାମ କରିକି କି ଯାହା ବି ହଉ, କିନ୍ତୁ ସେମାନେ ମୁଣ୍ଡ ଲଗେଇବା ବହୁତ କଷ୍ଟ ହେଇଯିବ, ତ ସେଇଟା ହଉଛି ଜିନିଷ। ଆଉ କିଛି ମୁଁ ଏଠି ଗୋଟେ ଜିନିଷ କହିବି, ଆଶିଷ ଦେଖ ନୟର ହଉଛି କଣ କହିଲ ଗୋଟେ ଷ୍ଟାଇଲ ଅଫ୍ ମେକିଂ ହେଲା, ଯୋଉଟା କି କଣ କହିଲ ମାନେ ମୋଷ୍ଟଲି ସେଇଟା କଣ ହୁଏ ନା, ଆମର ଯୋଉ ଗୋଟେ ଥାନ୍ତି ନେଗେଟିଭ କ୍ୟାରେକ୍ଟର ହେଲା, ସେଇଟାକୁ ସେମାନେ ଇମ୍ପାକ୍ଟ ପକାନ୍ତି, ମାନେ ମୋଷ୍ଟଲି ସେଇଟା ତମେ ହିରୋ କହିପାରିବନି, ଆଣ୍ଟି ହିରୋ କହିପାରିବ, ହେଲା ଆଣ୍ଟି ହିରୋ, ବୁଝିପାରିଲ ତ, ହଁ ତ କନସେପ୍ଟ ହଉଛି ସେଇଆ, ବୁଝିପାରୁଛ ତ। ତମେ ଦେଖ ସପୋଜ ଗୋଟେ ଭଲ ଏକ୍ସାମ୍ପଲ ଦେବି, ପଲ୍ ଫିକ୍ସନ ଦେଖ ହେଲା, ସେଇଟା ବି ନିଓ ନୟରରେ ଯିବ, ତାର ଷ୍ଟାଇଲ ଅଫ୍ ମେକିଂ ଯେମିତି ହେଲା ସେଇଟା ବି ତମେ ଯିବ, ଯେତେ ବି ଡ୍ରାଇଭ ଦେଖ ମାନେ ମୋଷ୍ଟଲି ଯୋଉଟା କଣ କହିଲ ଗୋଟେ କ୍ୟାରେକ୍ଟର ଥିବ ଯେ କି ଆକ୍ଚୁଆଲି କଣ କହିଲ ଭୁଲ କାମ କରୁଥିବ ହେଲା, ବଟ୍ ସେ ସେଇ ତାକୁ ନେଇକି ସେ ପ୍ରୋଟାଗୋନିଷ୍ଟ ଥିବ ଆକ୍ଚୁଆଲି ହେଲା, ସେଇଟାକୁ ନିଓ କହିଲେ ତାପରେ ମାକ୍ସିମମ୍ ନିଓନ ଲାଇଟ୍ ୟୁଜ୍ ହୁଏ, ସେଟା ଗୋଟେ ସେଟା ବହୁତ ଟେକ୍ନିକାଲ ଟର୍ମ, କିନ୍ତୁ କଥା ହଉଛି ଏଣ୍ଡରେ ନା ତମେ ହଲିଉଡ୍ର ନିଓ ନୟର ଦେଖ ହେଲା, ଇଭେନ୍ ବଲିଉଡ୍ର ବି ଦେଖ, ସେମାନେ ମାନେ ଦେଖ ତମେ ଆଇଦର ଗୋଟେ ଫିଲ୍ମ କମର୍ସିଆଲି ବନେଇବ ହେଲା, ଆଉ ନହେଲେ ଗୋଟେ ଫିଲ୍ମ କ୍ରିଟିକ୍ ପାଇଁ ବନେଇବ ହେଲା, କି ତାର ଦିଟାକୁ ବାଲାନ୍ସ କରିକି ତମେ ବନେଇ ପାରିବ, ଏଇଟା କଣ କମର୍ସିଆଲି ତ ଗଲାନି ତିନି ଦିନ ହଲ୍ ଉଠିଗଲା। ମୋର ଯୋଉମାନେ ବି ଫିଲ୍ମ ମେକିଂ ଫ୍ରେଣ୍ଡ ସବୁ ଅଛନ୍ତି ହେଲା, ସମସ୍ତଙ୍କୁ ପଚାରିଲି, ସମସ୍ତେ କହିଲେ ଭାଇ ଷ୍ଟୋରିର ଗାଣ୍ଡିମୁଣ୍ଡ ନାହିଁ, ଇଭେନ୍ ଯୋଉମାନେ ୱାର୍ଲଡ କ୍ଲାସିକ ସବୁ ଏକ୍ସପ୍ଲୋର କରୁଛନ୍ତି ହେଲା, ମୁଁ କରିନି ଅଲଗା କଥା, ସେମାନେ ସବୁ ବଡ ବଡ ଫିଲ୍ମ ଦେଖନ୍ତି ହେଲା, ଏମାନେ ଏଡିଟ୍ କରନ୍ତି ସବୁ କରନ୍ତି, ସେମାନଙ୍କୁ ମୁଁ ପଚାରିଲି କହିଲେ ନାଇଁ ଭାଇ ମାନେ ଦେଖିବାକୁ ଆଖିକି ଭଲ ଦେଖାଯାଉଛି, ବୁଝିପାରିଲ ତ,
ଯଦି ଆଇଦର ସେତିକି ଭଲ ହେଇଥାନ୍ତା ଚାଲିଥାନ୍ତା, ଯଦି ସେତିକି ୱାଓ ହେଇଥାନ୍ତା ନା ଅନୁରାଗ କଶ୍ୟପ ପୁରା ପ୍ରପରଲି ଲମ୍ବା ପାରାଗ୍ରାଫ ଲେଖି ସେୟାର କରିଥାନ୍ତା ଯେ ହଁ ଫିଲ୍ମଟା ଭଲ ହେଇଛି, ସେ ବସ୍ କହିଲେ କି ହଁ ଫିଲ୍ମଟା ଭଲ ହେଇଛି ଏତେ କମ୍ ବଜେଟରେ କରୁଛନ୍ତି ଯେତିକି ଜିନିଷ ହେଲା, କୋର୍ କୋର୍ ଜିନିଷ ତ ମିସିଂ ଅଛି ନା ଆକ୍ଟିଂରେ। ମୁଁ ଅଭିଷେକ ବହୁତ ନୂଆ ଡାଇରେକ୍ଟର ହେଲା, ମାନେ ନୋ ଡାଉଟ ତାର ଏକ୍ସପିରିଏନ୍ସ ଭାବରେ ଗେନ୍ କରାଯାଇଛି, ବଟ୍ ସେ ଯୋଉ ପାଥରେ ଅଛି ବହୁତ ବଢିଆ, ଆଉ ଦୁଇ ତିନିଟା ମୁଭିରେ ସେ ପଲିସ ହେଇଯିବ, କିନ୍ତୁ ମାନେ ସେ ଯୋଉ ଟପିକଟା ଚୁଜ୍ କରୁଛି ବଢିଆ ଟପିକ, କିନ୍ତୁ ଏକ୍ସପ୍ଲୋର କରିପାରୁନି, ମାନେ ଅଳ୍ପ ଅଳ୍ପ କରି କରିକି ଛାଡି ଦେଇଛି। ଏଇ ଆମର ଫାର୍ଷ୍ଟ ଯୋଉ ମେକଆଉଟ ସିନ୍ଟା ଦେଖେଇଲା ବୈଶାଳୀ ଆଉ ସେ ଲୋକ ପୁଅଟାର, ଆଟଲିଷ୍ଟ ଟିକେ ତ ବ୍ୟାକ୍ ଷ୍ଟୋରୀ ଦେଖେଇଥାନ୍ତା ନା, କିଛି ବି ଦେଖେନି, ମାନେ ଟିକେ ଟିକେ ବି ଦେଖେନି। ଯୋଉ ତାପରେ ଆମର ଯୋଉ ଯିଏ ଆସିକି ମାରିଲା ପ୍ରସନ୍ନଜିତ ଭାଇଙ୍କି ମାନସ ଭାଇ ସେ ହଁ ସେ ସିଏ ଯୋଉ ଯିଏ ତାକୁ ଯିଏ କାଷ୍ଟିଂ ବି କରିଛନ୍ତି ଆକ୍ଚୁଆଲି, ମାନେ ଯଦି ଗୋଟେ ମାନେ ଦେଖାଯାଏ ତ ସିଏ ଗୋଟେ ମାନେ ସିଏ ଜାଣିଛି ଯେ ମୋ ଜିଏଫ ଗୋଟେ ମାନେ ମାନେ ଯାହା ବି ତାକୁ ପ୍ରଷ୍ଟିଚ୍ୟୁଟ ବୋଲି ସିଏ ଜାଣିଛି, ତ ମାନେ ତା ମୁଣ୍ଡରେ ଏତେ ଇମ୍ପାକ୍ଟ କେମିତି ହେଲା ଯେ ହଁ ସିଏ କଲା ଭାଇ ମାରିଦେଲେ, ତାହେଲେ ତ ସିଏ ଯାହା ସହିତ ସେ କରୁଥିବ ସମସ୍ତଙ୍କୁ ସିଏ ଇଏ ମାରିଦଉଥିବ ତା ବୟଫ୍ରେଣ୍ଡ, ତ ଆକ୍ଚୁଆଲି ମାନେ କଣ କହିଲେ ତାକୁ ଗୋଟେ ଟିକେ ମାନେ ତାକୁ ଦେଖେଇଛନ୍ତି ହଁ ଟିକେ ଗୁଣ୍ଡା ଭଳିଆ ଦେଖେଇଛନ୍ତି, ତ ଫିଲ୍ ହେଲାନି ଯେ ହଁ ଇଏ ଗୋଟେ ଲୋକଟା ଏତେ ଭଲ ପାଉଛି ଯେ ଆସିକି ମାରିଦବ, କିନ୍ତୁ ତା କଥାରେ ବି ସେମିତି କିଛି ଇମ୍ପାକ୍ଟ ନଥିଲା ଯେ ହଁ ଏତେ ଭଲ ପାଉଛି, ମାନେ ଗଭୀର ପ୍ରେମ କରୁଛି ସେଟା କିଛି ଇମ୍ପାକ୍ଟ ନଥିଲା, ତ ମାନେ ସେଟା ବହୁତ ମାନେ ମାନେ ମତେ ସେଇଟା ହିଁ ଖରାପ ଲାଗିଲା ଯେ ଇଏ ଆସିକି ଆକ୍ଚୁଆଲି କେମିତି ମାରିଦେଲା ଭାଇ, ଇଏ କଣ କୋଉଠୁ ପଳେଇଲା କୋଉଠୁ ମାନେ ଆକାଶରୁ ମାନେ ଖରା ହଉଛି ଗୋଟେ ଟୋପା ବର୍ଷା ପାଣି ପଡ଼ିଗଲା, ଇଏ କଣ ମନକୁ ମନ ପଳେଇ ଆସିଲା, ତାପରେ ମାନେ ମୁଁ ଆକ୍ଚୁଆଲି ଜିନିଷଟା ବୁଝିଲି ଯେ କର୍ମା ଇଜ ବିଚ୍ର ଜିନିଷଟା ଆକ୍ଚୁଆଲି, କିନ୍ତୁ ସେ ଯୋଉ କ୍ୟାରେକ୍ଟର ବିଲ୍ଡଅପ୍ ଗୋଟେ ଷ୍ଟୋରୀରେ ଥାଏ ଯୋଉ ପଏଣ୍ଟ ଅଫ୍ ଯେତେବେଳେ ଲେଖନ୍ତି ସେଇଟା ବହୁତ ମାନେ ଖଟକିଲା ଏଠି ସ୍ଟୋରୀ ତମେ ହାଇପରଲିଙ୍କ ଭଳିଆ କରିପାରିଥାନ୍ତ ଲୋକଙ୍କୁ ଦେଖେ, ତ ସେତେବେଳେ ସେ ଧୀରେ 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 ଯେତେବେଳେ ବାରମ୍ବାର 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 ଦେଖେ ସେ ଦିଟା ଲୋକଙ୍କୁ, ତ ବୋର୍ ହେଇଯାଏ, ତ ଆଇଦର ତାକୁ ତମେ ଇଣ୍ଟରେଷ୍ଟିଂ ବନେଇବ ନହେଲେ ନୂଆ ନୂଆ କ୍ୟାରେକ୍ଟର ଇଣ୍ଟ୍ରୋଡ୍ୟୁସ କରିବ ଯୋଉମାନେ କି ଏଣ୍ଟରଟେନ କରିବେ ଅଡିଏନ୍ସକୁ, ଏଇ ଦିଟା ଜିନିଷ ମିସିଂ ଥିଲା ୟାଙ୍କ ଭିତରେ, ନା ଦି ଜଣଙ୍କର କନଭରସେସନ ଏଣ୍ଟରଟେନିଂ ଲାଗୁଥିଲା, ନା ଏ ଯୋଉ ମାନେ କିଛି ନୂଆ ନୂଆ କ୍ୟାରେକ୍ଟର ଆସିକି ନିଜର ଇମ୍ପାକ୍ଟଫୁଲ ପରଫର୍ମାନ୍ସ ଦଉଥିଲେ ଯୋଉଥିରେ କି ଆମେ ମୁଣ୍ଡ ମାନେ ଟିକେ ଏଣ୍ଟରଟେନ ହେଇଯାଉଥିଲୁ ଟିକେ ଅଲଗା, ହଁ ମାନେ ଧର ମୋବାଇଲରେ ପଶିଯାଇଛି ତ ବାହାରିଛି କୁଆଡେ ଫିଲ୍ମରେ କଣ ଅଲଗା ହେଇଗଲା, ତ ଏମିତି ଦେଖିବାକୁ, ତ ସେମିତି କିଛି ନଥିଲା, ଗୋଟେ ମାନେ ମର୍ଡର ପଛରେ ବିକାଶ ଚୌଧୁରୀ ସାର୍ ବି ଆସିଲେ କିନ୍ତୁ ମାନେ ଛୋଟ ରୋଲ, ସେମିତି କ୍ୟାରେକ୍ଟର ବିଲ୍ଡଅପ୍ ବି ନାହିଁ, କ୍ୟାରେକ୍ଟର ବିଲ୍ଡଅପ୍ ଖାଲି ନେଇଯାଇଛନ୍ତି କିନ୍ତୁ ବିଲ୍ଡଅପ୍ କରିପାରୁନାହାନ୍ତି। ନେଇପାରିବାନି ତାଙ୍କ କନଭରସେସନ ଟା ଟିକେ ଇଣ୍ଟେନ୍ସ ଥିଲା ସେତେବେଳେ, ସେତେବେଳେ ଟିକେ ଇଣ୍ଟେନ୍ସ ଥିଲା, ତ ଯାହା ହେଲେ ବି ଗୋଟେ ମାନେ ଗୋଟେ କିଛି ଗୋଟେ ହବାକୁ ଯାଉଥିଲା, ତ ସେତେବେଳେ ଆମେ ବସିକି ଦେଖୁଥିଲେ ଯେ କେତେବେଳେ ଗୁଣ୍ଡା ଆସିବ କେତେବେଳେ ବାଡ଼େଇବ କଣ ହବ ଏଇଟା, କିନ୍ତୁ ଆଙ୍କର କନଭର୍ସେସନ ଅଲଗା ଥିଲା କିନ୍ତୁ ସେଟା ୟୁଜ୍ ବି ହେଇପାରିଥାନ୍ତା, ସେଇ ଯୋଉ ଜିନିଷଟାକୁ ବାରମ୍ବାର ବାରମ୍ବାର ଶୋକେସ୍ କରାଇଲେ ଠିକ୍ ଠାକ୍ ଲାଗିଲାନି ଜିନିଷଟା, ଏମିତି ମାନେ ପ୍ରସନ୍ନଜିତ ଭାଇଙ୍କର ବି ଯେ ସେ କହୁଛନ୍ତି ହଁ ମାରିଦିଅ ମତେ, ତାପରେ କହୁଛନ୍ତି ନା ନା ମାରଣି ମାରଣି, ତାପରେ କହୁଛନ୍ତି ହଁ ମାରିଦିଅ ହଁ ମାରଣି, ଆରେ କଣ ଆକ୍ଚୁଆଲି କହୁଛ କଣ କୁହ, ବୁଝାଏ ମାନେ ଆକ୍ଚୁଆଲି କିଛି ଜଣା ହିଁ ପଡ଼ିଲାନି, ମାନେ ସେଇଟା ମାନେ କ୍ଲିୟର ହେଲାନି ଗୋଟେ ଗୋଟେ ଜିନିଷ କି ଥ୍ରୀ ଆସିପାରେ, ଯେମିତି ଆସିବେ ରିଭ୍ୟୁରୁ କହିଛନ୍ତି ଥ୍ରୀ ଆସିପାରେ ସେଥିରେ ଜଣାପଡ଼ିଯିବ, ମାନେ ନେକ୍ସଟ ପାର୍ଟ ଯଦି ଆସିବ ତାହେଲେ ଜଣାପଡ଼ିଯାଇପାରେ ତାର କଣ ନେକ୍ସଟ ପାର୍ଟରେ ପଇସା କିଏ ଦବ, ପଇସା ରିକଭର ହେଲେ ମାଲ୍ୟଗିରି ପାର୍ଟ ତ ବନ୍ଦ ହେଇଯିବ ବୋଧେ, ଅବଭିୟସଲି ଭାଇ ସେ ଫିଲ୍ମରେ ଯୋଉ ରେଟ୍ ଅଭିଯାନ ସୂତ୍ରରୁ ମିଳିଛି ମତେ ଖବର ବନ୍ଦ ହେଇଯାଇ ପାରେ, ପଇସା ପଇସା ବହୁତ ମାନେ ବହୁତ ଆକ୍ଟର ମାନଙ୍କୁ ବି ପଇସା ଦବାର ପେଣ୍ଡିଂ ପେଣ୍ଡିଂ ସମସ୍ତଙ୍କ ପଡିଛି, ଅମ୍ଲାନ ର ଯୋଉ ଅମ୍ଲାନ ଭାଇଙ୍କର ଯୋଉ ସିନ୍ ଟା ସୁଟ୍ ହେଇ ଦେଖିଛ ଯୋଉ ପାଣି ଯୋଉ ଉଡୁଥିଲା ଇଏରେ, ତ ସେଇଟା ଆକ୍ଚୁଆଲି ଲାଷ୍ଟ ସିନ୍ ଥିଲା, ସେଥିରେ ରାପ୍ ହେଲା ଲାଗି, ସେଇଟା ସେଇଟା ତା ପାଇଁ ଫାଣ୍ଟମ କ୍ୟାମେରା ୟୁଜ୍ ହବାର ଥିଲା, ସିଏ ମାନେ ନଥିଲା ପଇସା, ତ ଅମ୍ଳାନ ଭାଇ ନିଜେ ପକେଇକି ପଇସା ଫାଣ୍ଟମ ଆଣିକି ସୁଟ୍ କଲେ, କଣ ସ୍ଲୋ ମୋସନ ହେଇଗଲା ଆସିଗଲା
କିଛି ତ ନାହିଁ ସେମାନେ ସିଏ ନିଜେ ପଇସା ଦେଇକି ହିଁ ଆଣିଥିଲେ ସେଥିପାଇଁ ତାଙ୍କ ନାଁଟା ଲାଇନ୍ ପ୍ରଡ୍ୟୁସର୍ ପଡିଛି ମାଲ୍ୟଗିରି। ସେମାନେ ଯଦି ଅରିଜିନାଲ ମାଲ୍ୟଗିରି ଜାଗାରେ ଯାଇକି କରିଥିଲେ ଯୋଉଟା ପରେ ବନ୍ଦ ହେଇଗଲା, ସେମାନେ ଯଦି ମାଲ୍ୟଗିରି ଯାଇକି କରିଥାନ୍ତେ ଭାଇ ମୁଁ କହୁଛି ପ୍ରପର ଯଦି କରିଥାନ୍ତେ ପୁରା ହଲିଉଡ ଲେଭେଲ ହେଇଥାନ୍ତା। କାରଣ ମାଲ୍ୟଗିରି ଏତେ ସୁନ୍ଦର ଜାଗାଟା, ପୁରା ଜଙ୍ଗଲ ଭିତରେ ତମେ ସକାଳ 6ଟାରୁ ଟ୍ରେକ କରିକି ଯିବ, ସନ୍ଧ୍ୟା 4ଟାରେ ପହଞ୍ଚିବ। ମୋ ସାଙ୍ଗମାନେ ଯାଆନ୍ତି ମତେ କୁହନ୍ତି ହେଲା, ପାହାଡ ଉପର ଭ୍ୟୁ ପୁରା ମସ୍ତ, ପୁରା ବାଦଲ ଦେଖାହଉଥିବ, ତଳୁ କିଛି ଦେଖାହଉନଥିବ। ତ ଏମାନେ କଣ କରିଛନ୍ତି ନା, ବାରିପଦାରେ ଯୋଉ ଆମର ଯୋଉ ଅଛି ବାରିପଦା ପାଖରେ ରୋଡ ସାଇଡରେ ଗୋଟେ ଜଙ୍ଗଲ ଅଛି, ସେଇଠି ଲାଷ୍ଟ ଫାଇଟ ସେଇଠି ଆମେ କରୁ ହେଲା। ଶିମିଳିପାଳ ବହୁତ ଦୂରରେ, ଶିମିଳିପାଳ ତ ଭିତର ସୁଟ ଗୁଡା କରୁଛନ୍ତି ଲୁଲୁଙ୍ଗରେ, ଲୁଲୁଙ୍ଗରେ ସୀତାକୁଣ୍ଡରେ ତ ସୁଟ କରୁଛନ୍ତି। ଯୋଉ ଲାଷ୍ଟ ଯୋଉ ଫାଇଟିଂ ବାଲା ସିନ୍ଟା ନାହିଁ କି ଦୌଡା ଦୌଡି ହଉଛନ୍ତି ଯୋଉ, ସେଇଟା ଟୋଟାଲ ରୋଡ ସାଇଡରେ ଗୋଟେ ଅଛି ଜଙ୍ଗଲ ପାଟେ, ରାସ୍ତା ଗାଡି ମଟର ସେଇ ସାଇଡରେ ସୁଟ କରୁଛନ୍ତି। ନାଇଁ ତାପରେ ମୁଁ ଆକ୍ଚୁଆଲି ଜାଣିନି ଯେ ପିନାକି ଯୋଉ ମ୍ୟାମ ଆଉ ଶିଶୁର ସାର କଣ ପାଇଁ ବାହାରିଲେ, ତାଙ୍କର କଣ ପ୍ରଡ୍ୟୁସର ସାଙ୍ଗେ ଇସ୍ୟୁ ହେଇଗଲା, ସେଟା ପବ୍ଲିକଲି ଡିସ୍କସ କରିବ ମାନେ ପଡକାଷ୍ଟରେ। ନାଇଁ ମୁଁ ବି ଜାଣିଛି ଜିନିଷଟା ଆକ୍ଚୁଆଲି କଣ ହେଇଛି, କିନ୍ତୁ ପବ୍ଲିକଲି ସେଇଟା ଯୋଉଟା କହିଲେ ସେ ହେଇପାରିବନି। ବାସ ବାସ ଆକ୍ଚୁଆଲି ମାଲ୍ୟଗିରିରେ ବି ମୋ ମାନେ ମୁଁ ଯୋଉ ଜଣଙ୍କୁ କାମ ଦେଇଥିଲି ତ ସିଏ ଭାରି ମାନେ ମତେ ଇଏ ମାନେ କହିଲେ ହଁ ହଉ ହେଇଗଲା, ତ ଫାର୍ଷ୍ଟ ଫିଲ୍ମ ମୋର ଥିଲା କିନ୍ତୁ ପଇସା ପତ୍ର ଭାରି ଅସୁବିଧା ଏପଟ ସେପଟ ଜିନିଷ। ତାପରେ ତାଙ୍କୁ ଜୟ ହିନ୍ଦରେ ବି କାମ ମିଳିଲା କିନ୍ତୁ ସେମ୍ ରେସ୍ପେକ୍ଟ ନାହିଁ, ମାନେ ଛୋଟ କ୍ୟାରେକ୍ଟର ମାନେ ଛୋଟ ଛୋଟ ତମେ ରେସ୍ପେକ୍ଟ ନାହିଁ। ଜୟ ହିନ୍ଦରେ ବି ତାଙ୍କୁ କାମ ମିଳିଲା, ତାପରେ ସିଏ କହିଲେ ନା ଗୋଟେ ସିନ୍ ପରେ କହିଲେ ନା ନା ମୁଁ ଆଉ ତମ ସାଙ୍ଗେ କରିପାରିବିନି, ଛାଡି ଦେଇକି ମାନେ ବହୁତ କିଛି ଖାଲି ଭ୍ୟାନିଟି ଭ୍ୟାନ୍ ବଗେରା ଦେଖେଇଦେଲେ କିଛି ଫାଇଦା ନାହିଁ। ଜୟ ହିନ୍ଦରେ ଟିଜର ବି ଯୋଉ କାଟିଛନ୍ତି ସିଏ ବି ଜଣାପଡେ, ଦିଟା ସିନ୍ ସୁଟ କରିଛନ୍ତି, ଦିଟା ସିନ୍ ନେଇକି ଆମେ ହେଲିକପ୍ଟର ୟୁଜ କରୁଛୁ, ଆମେ ଫେରାରି ୟୁଜ କରୁଛୁ, ଟିକେ ଦେଖ ଦେଖିକି ଆମେ ଭ୍ୟାନିଟି ଭ୍ୟାନ୍ ୟୁଜ କରୁଛୁ ସେଇଭଳି ଫିଲ୍ ଦଉଛି। ମାଲ୍ୟଗିରି ଆକ୍ଚୁଆଲି ଷ୍ଟୋରି ଉପରେ ଫୋକସ୍ ନଥିଲା, ଆକ୍ସନ ସିନ୍ସ ଉପରେ ଫୋକସ୍ ଥିଲା, ସ୍ଲୋ ମୋସନ ଖାଲି ଆକ୍ସନ ଖାଲି ମେନ୍ ହଉଛି କଣ କହିଲେ ଯୋଉ ଇଣ୍ଟେଣ୍ଟ ତାଙ୍କର ଅଛି ଯେ ତେଲୁଗୁ ଫିଲ୍ମ ସହିତ କମ୍ପିଟିସନ କରିବୁ, ଆରେ ତମେ କେବେ କମ୍ପିଟିସନ କରିପାରିବେନି, ଏମାନେ ଯାଉଛନ୍ତି କେବେ କମ୍ପିଟିସନ କରିପାରିବେନି। ଗୋଟେ ବଢିଆ ଲାଇନଟା ଅଛି ଭାଇ ହେଲା, ମୁଁ ଗୋଟେ ପଢିଥିଲି ଜଷ୍ଟ ବିକଜ ଗୋଟେ ଗୋଟେ ଭିଡିଓ ଦେଖିଲି, ଜଷ୍ଟ ବିକଜ ତମକୁ ଜଣା ଅଛି ତା ମାନେ ଗୋଟେ ଓଭର ୟୁଜ କରିବା ଏଡିଟିଂ ହଉ। ମୁଁ ମାଲ୍ୟଗିରି ଏଡିଟରଙ୍କ ସାଙ୍ଗରେ ବି କଥା ହଉଥିଲି, ସେ କହିଲେ ଭାଇ ମୋ ହାତରେ କିଛି ନାହିଁ, ଡାଇରେକ୍ଟର ହିଁ ସବୁ କଲ୍ ହେଲା। ତ ସେ ବି କହିଲେ କହିଲେ ଟେବୁଲ ଉପରେ ମୁଁ ଦେଖିଲି କିଛି କରିପାରିବିନି, ସେ ବି ଜାଣିଥିଲେ ମୁଭିଟା ଭଲ ହେଇନି, ମତେ ସେ ପରେ କହିଲେ ଆଉ ମୁଁ ବି ତାଙ୍କ ସାଙ୍ଗେ କଥା ହେଲି, ମୋ ରିଭ୍ୟୁ କୁ ପଢିଥିଲେ ମତେ ଆପ୍ରିସିଏଟ କଲେ ହେଲା। କଥା ହଉଛି ସେୟା ଯେ ଆଙ୍କର କଥା ହେଲା କଣ କହିଲେ, ଯଦି ଯେତିକି ଦରକାର ସ୍ଲୋ ମୋସନ ୟୁଜ କର ନା, ସବୁ ଜାଗାରେ ସ୍ଲୋ ମୋସନ ୟୁଜ କରିବା କଣ ଦରକାର। ଆଉ ସେ ପାନ୍ଥର ବାଲା ସିନ୍ କଣ କହିବେ, କୋଉଟା ପାନ୍ଥର ବ୍ଲାକ ପାନ୍ଥର ସିଏ ତ ଆଉ ଗୋଟେ ମାନେ ତମେ ଆକ୍ଚୁଆଲି ଓଡିଶାରେ ତମେ ସୁଟ କରୁଛ, ତମେ ବ୍ଲାକ ପାନ୍ଥର କୋଉଠୁ ଆଣିକି ଗୁଡେଇ ଦେଲ ମାନେ, ଆରେ ଆମ ଓଡିଶାରେ ଅଛି ସେମିତି କିଛି ମାନେ ଓଡିଶାରେ ବ୍ଲାକ ଟିମଟା କଣ ପାଇଁ ଦେଲେ ମୁଁ ବି ଜାଣିନି। କିନ୍ତୁ ବଜେଟର ଇସ୍ୟୁ ସବୁ ଇସ୍ୟୁରେ ସେମାନେ ମିନିମମ 3 ଦିନ କି 2 ଦିନ ଛାଡ଼ିଦେଲେ ନା କଣ, ମୁଁ ଯଦି ମାନେ ବୋଲି ସେ ସିନ୍ ରେ ବାଘବାଲା ସିନ୍ ଏଡିଟିଂ ରେ କଟ୍ ସିନ୍ ବି ଜଣାପଡୁଛି କି ଇଏ ଜମ୍ପକଟ୍ ମାରିଛନ୍ତି, ମାନେ ପ୍ରପର୍ଲି କଟ୍ ହେଇନି, ଜମ୍ପକଟ୍ ମାରିଛନ୍ତି ପ୍ରପର୍ଲି କଟ୍ ହେଇନି ସେ ଜଣାପଡୁଛି। ଖାଲି ମାନେ ଦେଖିବା କଥା, ଆମର ଖାଲି ଭାଇ ସବୁ ଥିଲେ ବୋଲି ଯାଇକି ଗୋଟେ ମାନେ ଏକ୍ସପ୍ଲୋର କରିବା କଥା ଦେଖିବା ପାଇଁ, ପାଖାପାଖି ଖର୍ଚ୍ଚ ହେଇଥିଲା 300-400 ଖର୍ଚ୍ଚ ହେଇଥିଲା, 400 ତମର କେତେ ଖର୍ଚ୍ଚ ହେଇଥିଲା? ମୋର ଖର୍ଚ୍ଚ ହେଇଥିଲା, ମୁଁ 2ଟା ଟିକେଟ କରିଦେଇଥିଲି, ବାଙ୍ଗଲୋର ଗୋଟେ ଇଭେଣ୍ଟ ଥିଲା, ଫାଷ୍ଟ ଦିନ ଗଲି ଲିଓ ଦେଖିବା ପାଇଁ ରାତିରେ, ତାପର ଦିନ ଗଲି 2ଟା ଟିକେଟ କରିଥିଲି, ବଟ୍ ସାଙ୍ଗଟା ଗଲାନି। ହଁ ତ ମୋର 600 ଗଲା ଟିକେଟ ହେଇଥିଲା, 500 ଗଲା ପପକର୍ଣ୍ଣ, 1000 କ୍ୟାବ୍ରେ ଯାଇଥିଲା, 200
12,000 ଖର୍ଚ୍ଚ ହେଇଥିଲା ଆମର ମାଲ୍ୟଗିରି ଦେଖିବା ପାଇଁ। ମତେ କଣ ଭଲ ଲାଗିଲା, ଝୁଳିଆ ଜନ୍ଦା ଗୀତ ଭଲ ଲାଗିଲା, ଆଉ ଚହଳ ଭଲ ଲାଗିଲା, ଆଉ ବାହାରେ ବା ଯୋଉ ବାପାଙ୍କର ଯୋଉ ସେ ସିନ୍ଟା ଯୋଉ ଥିଲା ସେଇଟା ଟିକେ ଇମୋସନାଲ ଲାଗିଲା। ବାକି ଗୀତ ଗୁଡା ଭଲ କରିଛନ୍ତି ସେଇଟା କରିପାରିବେ, ଗୀତ ଟାଇମ୍ରେ ଏନ୍ଜୟ କରିପାରିବ। ବାକି ଫିଲ୍ମ ର ଷ୍ଟୋରୀ ଅନୁଯାୟୀ ଯଦି କହିବା ତାହେଲେ ମତେ ଭଲ ଲାଗିଲା, ବାବାଙ୍କ ଡାଇଲଗ କିଛି ନଥିବାରୁ ଇମୋସନ ବି ଫିଲ୍ ହେଲାନି। ହଁ, ସେ ମରିଗଲେ କିଛି ଲାଗିଲାନି କାହିଁକି, ମାନେ କିଏ ସିଏ ମରିଗଲେ ତ ହଁ ଗୋଟେ ହୋଲ୍ ଫିଲ୍ମ ରେ ଗୋଟେ ଡାଇଲଗ ଅଛି, ସେ ତୁ ମୋ ପାଇଁ ଏତେ ଖର୍ଚ୍ଚ କରୁନୁ, ଯା ନା ଏତେ ରିସ୍କ ନେ ନା, ତୁ ଏଇଠି ରହିଯା, ଗୋଟେ ଡାଇଲଗ ଆଉ କିଛି ନାହିଁ। ଓଡ଼ିଆରେ କଣ ହଉଛି ନା, ଆମର ଗୋଟେ କନସେପ୍ଟ କୁ ଭଲ ପାଉଛନ୍ତି ହେଲା, କିନ୍ତୁ ତାକୁ ପ୍ରପରଲି ଡେଭଲପ୍ କରିପାରୁନାହାନ୍ତି। ପ୍ରପର ରାଇଟିଂ ହେଲା, ମାନେ କେମିତି ତମେ ଡିଭାଇଡ୍ କରିବ ହେଲା, ଥ୍ରୀ ଆକ୍ଟ ଷ୍ଟ୍ରକ୍ଚର କେମିତି ପ୍ରପରଲି ଡିଭାଇଡ୍ କରିବ, ମାନେ ଦେଖ ମୋତେ ଜଣା ନାହିଁ, ବଟ୍ ତମେ ଫିଲ୍ କରିପାରିବ ଗୋଟେ ଫିଲ୍ମ ତମେ ଦେଖିବ ଫିଲ୍ କରିପାରିବ, ଆଚ୍ଛା ଏଇ ଜିନିଷ ଭଲ ଲାଗୁଛି ବା କିଛି ତ ଗୋଟେ ଅଛି, ଆଚ୍ଛା ଯଦି ଜିନିଷ ଭଲ ଲାଗୁନି ନା ଆଦୌ କିଛି ଜିନିଷ ଅଛି ଏଥିରେ ଭଲ ଲାଗେ, ସେଇ ଜିନିଷ ହିଁ ଦେଖିବା କଥା। ତମେ ଗୋଟେ ମାଲ୍ୟଗିରି ଦେଖ, ତମେ ଯୋଉ ଯୋଉ ସସ୍ପେନ୍ସ ସବୁ ଓପନ୍ କଲ ତାକୁ କ୍ଲିନ୍ କଲନି, ଆ ଭିତରେ କ୍ଲିୟର କଲନି, ଗୁଡାଏ ସସ୍ପେନ୍ସ ଗୁଡା ଅଛି ତାକୁ ଓପନ୍ ଛାଡି ଦେଇଛନ୍ତି, ତାକୁ ଫାଷ୍ଟ ପାର୍ଟ ଛାଡି ଦେଇଛନ୍ତି ଗଲା, ସେ ଫିଲ୍ମ ବି ବନ୍ଦ ହେଲା ଆମେ ଜାଣିପାରିଲୁ ସେସବୁ ଜିନିଷ କେମିତି କଣ ହେଇଥିଲା। କ୍ଲାଇମାକ୍ସ ସିନ୍ ତ ଆଉ ଓଭର ଦ ଟପ୍, ମାନେ ସୁଙ୍ଗ ସାଙ୍ଗ ସୁଙ୍ଗ ସାଙ୍ଗ ହେଇକି ତିନିଟା କଟୁରୀ କୁଆଡେ ପଳେଇ ଆଇଲା, ମାନେ ତର୍ତ୍ତର ତର୍ତ୍ତର ହେଇକି ଫିଲ୍ମ ବନା ହେଇଛି, ଆଉ କିଛି ନାହିଁ, ଖାଲି ଦଶହରାରେ ରିଲିଜ କରିଦେବି ଏତିକି ଜିନିଷ, ଆଉ କିଛି ନାହିଁ, ଖାଲି ଦଶହରାରେ ଗୋଟେ ଫିଲ୍ମ ଆସିବାର ଅଛି। କଣ ହେଲା ଭାସି ଲିଓ ବସେଇକି ନେଇଗଲା ନା ନାଇଁ ତମକୁ, କିଛି ଅସୁବିଧା ସେ ସବୁ ହବ, ଧୀରେ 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 ଡାଉନ ହେଇଯିବ। ତାଧିଅରେ ଦେଖ ଦେଖ ଇଣ୍ଟରଭ୍ୟୁ ଗୋଟେ ସିନ୍ ମନେ ଅଛି, ସେ ଯୋଉ ଘର ସାମ୍ନାରେ ଗୋଟେ ବହୁତ ଜୋରେ ଲାଇଟ୍ ଜଳୁଛି, ଗୋଟେ ଜିନିଷ ଲିଟ୍ ଅପ୍ ହଉଛି ହେଲା, ଭୂତ ଆସୁଛି ପୁରା। ହଁ, ସେଇଟା ସେଇଟା କଣ ମୁଁ ବି ଜାଣିପାରିନି, ଫିଲ୍ମ ସରିଗଲା, ଭୂତ କହିଲେ ବା ବାନ୍ତି ହେଲା ଏତିକି, ଆଉ ଭୂତ କହିଲେ ମୁଁ ବୁଝିଲି, ମତେ ଲାଗୁଛି ଦେଖେଇବି କଣ ସିନ୍ରେ କିଛି ସ୍କ୍ରିନ୍ ଅଲଗା ଥିବ ଦେଖେଇବି ସବୁ ଭୂତ। ଭାଇ PRP କଣ ଏଡିଟର ଙ୍କୁ କହିଥିଲେ ସେ ପୋଲିସ ଷ୍ଟେସନ ସେଇଟା ଦି ଥର ରଖିବାକୁ ନା କଣ? ଅବଭିୟସଲି ଭାଇ ଭାଇ ଗୋଟେ ଫିଲ୍ମ ରେ ଏଡିଟର ହିଁ ଫାଇନାଲ କଲ ଥାଏ, ସେ ଟେବୁଲ ଉପରେ ବସେ ସବୁ ଜିନିଷ ଦେଖେ, କାରଣ ମୁଁ କାରଣ ଏଣ୍ଡ ରେ ଏଡିଟର ବି ଦେଖେ ନା ସେଇ ଜିନିଷଟା, ତ ଫିଲ୍ମ ଭଲ ହେଲେ ଏଡିଟର କୁ କ୍ରେଡିଟ ଯିବ, ଯଦି ଖରାପ ହେଲା ଏ ସରି ଏଡିଟର କହୁଛି, ଫିଲ୍ମ ଭଲ ହେଲେ ଡିରେକ୍ଟର କୁ ଗାଳି ଯିବ, ଯଦି ଖରାପ ହେଲା ଡିରେକ୍ଟର କୁ ହିଁ ଗାଳି ଯିବ। ଭାଇ ଡାଟି ପିକ୍ଚର ଡାଇଲଗ ଶୁଣିଛ ନା ନାଇଁ, ହର ପିକ୍ଚର କେ ସିର୍ଫ ଏକ ହିରୋ ହୋତା ହୈ ଓହେ ଡିରେକ୍ଟର ଓହେ ଡାଇରେକ୍ଟର। ହଁ ଭାଇ ଫାଇନାଲ କଲ ତାର ହିଁ ଭାଇ, ତେଣୁ କରି ନାଇଁ ଏଡିଟିଂ ସରିଲା ପରେ ଫାଇନାଲ କଟ୍ଟା ଡିରେକ୍ଟର ଦେଖିବା କଥା ନା, ସେ କଥା ଦେଖିନଥିଲେ ସେଇ କଥା ନାଇଁ, ଏଡିଟର ବି ଏଡିଟର ପାଖରେ ବି ଡିରେକ୍ଟର ବସିବା କଥା ଏଡିଟିଂ ଟାଇମ୍ରେ, ବଟ୍ ଏମାନଙ୍କ ପାଖରେ ସର୍ଟ ହିଁ ନଥାଏ, ଯୋଡ଼ିବା ପାଇଁ ଆଙ୍କ ପାଖରେ ସର୍ଟ ନଥାଏ, ଏଇଟା ପ୍ରୋବ୍ଲେମ୍। ଏସବୁ ଜିନିଷ ଚାଲିଛି ଭାଇ, ଆଉ ଗୋଟ ଲାଇଫ ବିଷୟରେ କୁହ କଣ କିଛି, କିଏ କିଏ ଦେଖିସାରିଲା ଭାଇ ଗୋଟ ଲାଇଫ? ତମେ ଦେଖିସାରିଲଣି? ମୁଁ ସେଇଟା ଦେଖିବି ବୋଲି ଭାବିଥିଲି, ତାକୁ ଅଧା ଦେଖିଲି, ତାପରେ ସେ ସବଟାଇଟଲ ର ଟିକେ ଏପଟ ସେପଟ ହେଲା, ତ ସେଥିପାଇଁ ମୁଁ ଆଉ ଦେଖିପାରିଲିନି। ଆଉ ତାକୁ କେବେ ଆରେ ମୁଁ ଲିଙ୍କ ପଠେଇଦେବି ଦେଖିଦବ, ପୁରା ହିନ୍ଦୀ ର ଅଛି, ଦେଖେଇନଥିଲା ସେଟା କିଛି, ମତେ ଲାଗୁଛି ପ୍ରାଇମ ହିଁ ନବ ମେବି, ମାଲେଲମ ଫିଲ୍ମ ନେଟଫ୍ଲିକ୍ସ ରେ ବି ଯାଉଛି ସେମିତି କିଛି ନାହିଁ, ନେଟଫ୍ଲିକ୍ସ ଯାଉଛି ଗୋଟେ ଗୋଟେ ବି ଆଜି ଯାଉଛି, ତ ତେଣୁ କରି କହି ହବନି, କାରଣ ସେ ଯଦି ଷ୍ଟାର୍ଟିଂରୁ ପ୍ରି ପ୍ଲାନ ହେଇକି ଥାନ୍ତା, ମାନେ ଫିଲ୍ମ ଏଣ୍ଟ୍ରି ବେଳେ ଦେଖେଇଥାନ୍ତା ନେଟଫ୍ଲିକ୍ସ କି ପ୍ରାଇମ ପ୍ରାଇମ ଦେଖେଇଥାନ୍ତା, ଯେମିତି କି ଏବେ ମୁଭିରେ ଆସି ଯାଉଛି ଗୋଟେ ମାସର ୱିଣ୍ଡୋ ଦେଇକି ଓଟିଟି ଛାଡି ଦଉଛନ୍ତି। ହଁ, ବଟ୍ ଆଜି ସେମିତି କିଛି ଦେଖେଇ ନାହାନ୍ତି ନା ଭାଇ। ତାପରେ ଆଡୁ ଯିବି ତମେ ଯୋଉ ଥିଲା ସେଥିପାଇଁ 16 ଲାଗିଛି, ବହୁତ ପରିଶ୍ରମ ବି କରିଛନ୍ତି, ତାପରେ ଷୋହଳ ବର୍ଷ ଲାଗିଛି, ବହୁତ ମାନେ ଜିନିଷ ଅଛି ତା ଭିତରେ,
ମତେ ଭାଇ ୟାର ତ 16 ବର୍ଷ ଲାଗିଲା, ମତେ ଦୁଃଖ ଲାଗିଲା ଅନୁରାଗ କଶ୍ୟପ ଲାଇଫ୍ ଷ୍ଟୋରିଟା ଶୁଣିଲି ମତେ ବହୁତ ଦୁଃଖ ଲାଗିଲା ଭାଇ, ସେ ଗୋଟେ ଫିଲ୍ମ କଣ ବନେଇଥିଲା ତାକୁ 6 ବର୍ଷ ନା କେତେ ବର୍ଷ ଲାଗିଥିଲା, ତାପରେ ସେ ଫିଲ୍ମ ଟା ରିଲିଜ କରେଇ ଦେଲେନି, କଣ ଥିଲା କେଜାଣି ବ୍ଲାକ୍ ରେ ବ୍ଲାକ୍ ନା କଣ ଥିଲା, ବ୍ଲାକ୍ ଫ୍ରାଇଡେ ନା ହଁ ଏମିତି କିଛି ଗୋଟେ ଥିଲା, ହଁ ବ୍ଲାକ୍ ଫ୍ରାଇଡେ ଥିଲା, ତାକୁ ରିଲିଜ କରେଇ ଦେଲେନି, ସେନ୍ସର ବୋର୍ଡ ତାକୁ ରିଲିଜ କରେଇ ଦେଲାନି, ବ୍ୟାନ୍ କରିଦେଲା, ତାପରେ ତାକୁ ଫେରେ ଜଣେ କି ଜଜ୍ ଦେଖିଲେ, ତାପରେ ତାକୁ ଫେରେ ବ୍ୟାନ୍ ଟା ହଟେଇଲେ, ତାପରେ ସେ ରିଲିଜ ହେଲା କିନ୍ତୁ ଏତେ ପଇସା ଇନକମ୍ କରିପାରିଲାନି, ତାପରେ ଅନୁରାଗ କଶ୍ୟପ ପୁରା ଡିପ୍ରେସନକୁ ପଳେଇଲେ, ମଦ ଫସ ପିଇଲେ, ତାପରେ ଦେହପା ଖରାପ ହେଇଗଲା, ତାପରେ ତା ମ୍ୟାରିଟାଲ ଲାଇଫ ବି ଖରାପ ହେଇଗଲା, ତାପରେ କଲ୍କି କୋଚଲେନଙ୍କୁ ବାହାରିଲେ, ତାପରେ ସେଠି ଫେରେ ଡିଭୋର୍ସ କଲେ, ଗୋଟେ ଡିଭୋର୍ସ ତାପରେ ଆଉ ଗୋଟେ ଡିଭୋର୍ସ, ତାପରେ ଲାଇଫ ବର୍ବାଦ, ତାପରେ ଏବେ ଆସିକି ଯାହା କରୁଛନ୍ତି ଚାଲିଛି ମି ଟୁ ମୁଭମେଣ୍ଟ, ତାପରେ ଏମିତି ମିଳିଲା କଣ କିଛି ମିଳିଲାନି, ଏତେ ପରିଶ୍ରମ କରି ଗୋଟେ ଫିଲ୍ମ ବନେଇଲା, 6 ବର୍ଷ ଲଗେଇଲା ଜୀବନ ଲାଷ୍ଟକୁ କିଛି ମିଳିଲାନି, ରିଲିଜ ହିଁ କରେଇ ଦେଲେନି ତାକୁ, ଦୁଃଖ ଲାଗିଲା ଆଉ। ତାପରେ ଦେଖିବାକୁ ଗଲେ ପରିସ୍ଥିତି ବି ଅଛି, ବମ୍ବେ ଭେଲଭେଟ୍ ବନେଇଲା, ତାପରେ ତାର ଲାଇଫ ର ସବୁଠୁ ବଡ ବଜେଟ ବାଲା ମୁଭି ସେଟା ଫ୍ଲପ ହେଲା, ସିଏ ବି ଭାବିଥିଲା ପ୍ୟାରିସ ଯିବ, ତାପରେ ମୁଭି ଭୁଭି ସେଠି କରିବ, ତାପରେ ସେ ତାର ସେ ପ୍ଲାନ ଡ୍ରପ ହେଇଗଲା, ତା ଲାଇଫ ଟା ବି ବହୁତ ଦୁଃଖ ଲାଗିଲା ଅନୁରାଗ କଶ୍ୟପ। ସୋ ଏନିୱେଜ ଆମେ ତ କଥା ହଉଥିଲେ ଏଇ ଗୋଟ ଲାଇଫ ବିଷୟରେ, ସେ ଗୋଟ ଲାଇଫ ବି ଆକ୍ଚୁଆଲି କହିବାକୁ ଗଲେ ଗୋଟ ଲାଇଫ ଯୋଉ ସୁଟ ହେଇଛି ସେଟା ଗୋଟେ ରିଅଲ ଲାଇଫ ସିନାରିଓ ଉପରେ ସୁଟ ହେଇଛି, ଗୋଟେ ଲୋକ ସହିତ ସେଟା ଅଲରେଡି ହେଇସାରିଛି, ତ ତା ଫଟୋ ବି ଅଛି, ଗୋଟେ ଭିଡିଓଟା ଛାଡ଼ିଥିଲେ ଆମ ଗ୍ରୁପରେ ଯେତେବେଳେ ଦେଖିବ ତାହେଲେ ଜାଣିପାରିବ ରିଅଲ ଭର୍ସେସ ରିଲ, ତ ସେଇଟା କମ୍ପାରିଜନ ଅଛି, ତ ଦେଖିବ ଯଦି ଜାଣିପାରିବ କି ସତରେ କାହା ସହିତ ହେଇଥିଲା ଆଉ ଆମ ପୃଥ୍ୱୀରାଜ ସୁକୁମାର କେମିତି ତାକୁ ପୋର୍ଟ୍ରି କରୁଛି, ଦେଖିବ ସେଟା। ମୁଁ ଭାଇ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଗୋଟ ଲାଇଫ ଦେଖୁଥିଲି ବସିକି ମାନେ ଯେତେବେଳେ ଥିଏଟରରେ ଦେଖୁଥିଲି ଯେତେବେଳେ ଇଣ୍ଟରଭାଲ ଯାଏ ରହିଲି, ତାପରେ ମୁଁ କହିଲି ନା ମୁଁ ଯାଉଛି ଗୁଗୁଲରେ ସର୍ଚ୍ଚ କରିଦେବି ଯେ ସତ ଲୋକଟା ବଞ୍ଚିଛି ନା, ମାନେ ପୁଣି ବାହାରିକି ଆସିପାରିଲା ନା ଆସିପାରିଲାନି, ନହେଲେ ଦେଖି ହଉନି ଏ ପିକ୍ଚରଟାକୁ, ତାପରେ ଯେତେବେଳେ ଗୁଗୁଲରେ ସର୍ଚ୍ଚ କଲି ଦେଖିଲା ହଁ ସତରେ ସେ ବାହାରିକି ପଳେଇ ଆସିଛି, ପ୍ଲେନ ଭିତରକୁ ଏଣ୍ଟ୍ରି କରିକି ବୁଲିଲା ମୁଁ ସେତିକି ବନ୍ଦ ହେଇଗଲା, ନାଇଁ ପ୍ଲେନ ତା ପୂର୍ବରୁ ଯୋଉ ଆମର ଥିଲା ତାର ଯୋଉ ଇଏ ଆସିଥିଲା ଯିଏ ଯୋଉ ଯୋଉ ସେକ୍ଟା ଯିଏ ଆସିଲା ତାକୁ ନବା ପାଇଁ ଯୋଉ ସେଟା ସେ ଭାବୁଥିଲା ଆକ୍ଚୁଆଲି, ନା ନା ସେଇଟା ତ ଭାବୁଥିଲା, ତାପରେ ଗୋଟେ ଡାଇଲଗ ତାର ଯୋଉ ସାଇଡ ରେ ଠିଆ ହେଇଥିଲା ସେ କହିଲାନି ଯେ ଇଏ ଆକ୍ଚୁଆଲି ମାନେ ସିଏ ତାକୁ ଚିହ୍ନି ଗଲା, ସେ ଯୋଉ ସେକ୍ଟା ଥିଲା ଚିହ୍ନି ଗଲା, କିନ୍ତୁ ସିଏ କହିଲା ଯେ ଆକ୍ଚୁଆଲି ମାନେ ଯୋଉ ଯିଏ ତାକୁ ନେଇକି ସିଏ ନଥିଲା, ଏଇଟା ଏଇଟା ଇଣ୍ଡିଆର ମାନେ ଇଣ୍ଡିଆର ହିଁ ଭୁଲ ଥିଲା। ମୁଁ ଏପର୍ଯ୍ୟନ୍ତ କନଫ୍ୟୁଜନ ଅଛି ହେଲା ଯେ ଇଏ ଜାଣିଶୁଣିକି ତାକୁ ନେଇଥିଲା, ବିକଜ ସେମାନଙ୍କୁ କିଛି ଜଣାପଡୁନଥିଲା ନା ମଲ୍ୟାଲି କହୁଥିଲେ, ତ ସେ ଯୋଉ ଲୋକଟା ଆସିଲା ସେ ଜାଣିଶୁଣିକି ନେଇଥିଲା ନା ଅଜାଣତ ନେଇଥିଲା, କେମିତି ନେଇଥିଲା ଇଣ୍ଟେନସନ ନେଇଥିଲା ଜାଣିନି, ବଟ ସେଇ ଗୋଟେ ଜିନିଷ ପାଇଁ ହିଁ ସେ ବଞ୍ଚିଗଲା ଲାଷ୍ଟକୁ, ନହେଲେ ତାକୁ ନେଇକି ପଳେଇଥିଲା ମାନେ ଭାଇ ମୁଁ ଲିଟରାଲି ନା ଅଧା ଅଧା ନିଶ୍ୱାସ ନଉଥିଲି ଲାଷ୍ଟ ଘଣ୍ଟାଟେ, ଆଉ କିନ୍ତୁ ବହୁତ ମାନେ ସ୍ଲୋ ବର୍ନ ଅଛି ହେଲା, ସମସ୍ତଙ୍କୁ ଭଲ ଲାଗିବ ନ ଲାଗିବ ଟେକ୍ନିକାଲିଟି ମାନେ ମୁଁ ତ ଦି ରାତି ଶୋଇପଡ଼ିଲି ଦେଖିଲି କହିଲି ବା ମାଲାୟାଲମ ଫିଲ୍ମ 2024 ରେ ନିଜ ସହିତ ନିଜେ କମ୍ପିଟିସନ ଦଉଛି ଯେ କିଏ ଅସ୍କାର ଯିବ। ଭାଇ ମୁଁ କାଲି ଦେଖୁଥିଲି, ହଁ ହଁ ଭାଇ ସେ ଭାଇ ଅଲରେଡି ମାନେ ଅଲଗା ଲେଭେଲ କରୁଛନ୍ତି ଭାଇ, ତାଙ୍କ ସେମାନେ କ୍ଲାସ୍ ଆପାର୍ଟ
ମୁଁ କାଲି ଦେଖୁଥିଲି ଗୋଟେ ଗୋଟେ ଇଣ୍ଟରପ୍ଟ କରୁଛି ହେଲା, କାଲି ଡୋଣ୍ଟ ବ୍ରେଥ ଦେଖୁଥିଲି, ଡୋଣ୍ଟ ବ୍ରେଥ ୱାନ୍ ଆଉ ଟୁ ହେଲା, ମାନେ ସିମ୍ପଲ ହଉ, ତମେ ତ ଦେଖିଥିବ ସମସ୍ତେ ଡୋଣ୍ଟ ଅଭିଷେକ ନାଇଁ ନାଇଁ ଡୋଣ୍ଟ ବ୍ରେଥ, ସେଟା ତମେ ଯୋଉଟା କହୁଛ, ମୁଁ ଗୋଟା ଗୋଟେ ହଲିଉଡ ଷ୍ଟୋରୀ କହୁଛି, ମାନେ ଷ୍ଟୋରୀ ବହୁତ ସିମ୍ପଲ ହେଲା, ଗୋଟେ ଆର୍ମି ଭେଟରାନ୍ଟା ଥିବ ହେଲା, ସେ ଅନ୍ଧ ହେଇଯାଇଥିବ ହେଲା, ହଁ ସେ ଲୋକଟା ଅନ୍ଧ ଥିବ ଗୋଟେ ବୁଢ଼ାଟା, ତା ଘରକୁ ଲୋକ ଲୁଚିକି ଯାଉଥିବେ ଚୋରି କରିବା ପାଇଁ, ଆଉ ସେ କେମିତି ପ୍ରୋଟେକ୍ଟ କରୁଥିବ ନିଜକୁ ଚୋରି କରିବା ପାଇଁ ଘରକୁ ପଶୁଥିବେ ହେଲା, ଟୁ ରେ ଛୁଆକୁ ବଞ୍ଚଉଥିବ, ଫାର୍ଷ୍ଟ ପାର୍ଟ ରେ ସେ ନିଜକୁ ବଞ୍ଚଉଥିବ ହେଲା, ଆଉ ତୋ ସିନେମାଟୋଗ୍ରାଫି ଭାଇ ମାନେ ଆଦେ ଥ୍ରିଲର, ମାନେ ଖାଲି ଥ୍ରିଲର ମୁଭିଟା ଏଇଟା, ବଟ ସିନେମାଟୋଗ୍ରାଫି ଏଇ ଲେଭେଲ ହେଇଛି, କ୍ୟାମେରା ୱାର୍କ ଏଇ ଲେଭେଲ ହେଇଛି, ପୁରା ଫାଟିଯିବ, ହରର ଫିଲ୍ମ ଭଳିଆ ଫିଲ୍ ହେଲା ହେଲା, ପାର୍ଟ ୱାନ୍ ରେ ବି ପାର୍ଟ ଟୁ ରେ ବି, ଟୁ ଟା ଟିକେ ଅଧିକ ମାନେ କ୍ଲିସେ ଲାଗିଲା ମତେ, ପାର୍ଟ ୱାନ୍ ବେଷ୍ଟ ଥିଲା, ବ୍ରହ୍ମଯୁଗମ ରେ ମତେ ଏକ୍ଜାକ୍ଟଲି ସେଇ ଜିନିଷ ଲାଗିଲା, ମାନେ ଏତେ କମ୍ କ୍ୟାରେକ୍ଟର, ଦୁଇ ତିନି ଜଣ କ୍ୟାରେକ୍ଟର ସମୁଦାୟ, ମାନେ ସେଇଥିରେ ଯୋଉ କ୍ୟାମେରା ୱାର୍କ ମାନେ ଅଲଗା ଲେଭେଲ ଫାଟୁଥିଲା, ମାନେ ସେଇଟା ହିଁ ଟ୍ୟାଲେଣ୍ଟ ଭାଇ, ଟ୍ୟାଲେଣ୍ଟ ତ ସେଇଟା ହିଁ ନା, ଆଉ ଆମେ ଖାଲି କହିବୁ ମାଲାୟାଲମ ରେ ଅଛି, ଆଉ ମଝିରେ ମଝିରେ ଯୋଉ ଭୂତ ମାନେ ଯୋଉ ହରର ଇଫେକ୍ଟ ଗୁଡା ମାନେ ପୁରା ର ପୁରା ର ମାନେ ଏଇ ଯୋଉ ହଲିଉଡ ଯେମିତି ୟୁଜ କରୁଛି ସେମିତି କିଛି ନାହିଁ, ପୁରା ର ମୁଭି, ମାନେ ଯେତେବେଳେ ଗୋଟେ ଅନ୍ଧାର କରିଦବ ରୁମ ବାରଟା ଗୋଟେ ବସି ଦେଖିବ ଆଉ ଦେଖିପାରିବନି, ବନ୍ଦ କରିଦବ, ମୁଁ ସେଠୁ ଜାଣିଥିଲି, ମୁଁ ଏ ରାହୁଲ ସଦାଶିବନକୁ ମୁଁ ସେଇ ଭୂତ କାଲମରୁ ଜାଣିଥିଲି, ସେଥିପାଇଁ ବ୍ରହ୍ମଗମ ଯାଇଥିଲି ଦେଖିବାକୁ ତାର ପିକ୍ଚରଟାକୁ, ସିଏ ବହୁତ ଟାଇମ ନିଏ ପିକ୍ଚର କରିବାକୁ, ବହୁତ ଟାଇମ ନିଏ, ସେମିତି ହିଁ ବନାନ୍ତି ଭାଇ, ସେମିତି ହିଁ ବନାନ୍ତି, ଆମର ଏଠି ଭାଇ ଆନାଉନ୍ସମେଣ୍ଟ ପ୍ରବଳ, କାମ ଦୁର୍ବଳ, ଖାଲି ଆଜି ଏଇଟା ଆନାଉନ୍ସମେଣ୍ଟ, ଖାଲି ସେଇଟା ଆନାଉନ୍ସମେଣ୍ଟ, ଜଣ ଜଣ ଅଛନ୍ତି ଏକା ସାଙ୍ଗେ ପାଞ୍ଚଟା କରନ୍ତି, ଜଣ ଜଣ ଅଛନ୍ତି ସେମାନେ ଡିରେକ୍ଟର ମାନଙ୍କ, ଅକ୍ଷୟ କୁମାର ଆମର ଫିଲ୍ମ ଯାଉଛି କରିଦେଇ ପଇସା ପକେଇ ଦିଅ, ଏଇଠି ନା ଏମିତି କରିବା ଦ୍ୱାରା ମାନେ ପ୍ରଡ୍ୟୁସର ଗୁଡା ହଇରାଣ ହେଉଛନ୍ତି, ଏକରେ ତ ପ୍ରଡ୍ୟୁସର ମାନଙ୍କର ନଲେଜ ନାହିଁ ଫିଲ୍ମରେ, ଫାଷ୍ଟ ଭୁଲ ସେମାନେ ସେଇ ନଲେଜ ନ ରଖିକି ଆସୁଛନ୍ତି ପ୍ରଡ୍ୟୁସ କରିବା ପାଇଁ, ଦୁଇରେ ତମେ ଏମାନେ ଠକୁଛନ୍ତି ତାଙ୍କୁ, ତାଙ୍କ ପଇସାରେ ଏକ୍ସପେରିମେଣ୍ଟ କରୁଛନ୍ତି, କାଲି ସକାଳେ ଧର ଆମ ଭିତରୁ କିଏ ଗୋଟେ ଗଲା ଡିରେକ୍ସନରେ ପଶିଲା, କେହି ପଚାରିବେନି, ଏବେ ତମ ଭଳିଆ ବହୁତ ଦେଖିଛୁ ଆମେ, ଆମେ ବର୍ବାଦ ହେଇଗଲୁଣି, ଘର ଦ୍ୱାରା ବିକି ବସିଥିବେ ହେଲା, ଏଇ ଜିନିଷ ହଉଛି, ଆଇଦର ତମେ ଫିଲ୍ମ ବନାଓ ସେମିତି କ୍ରିଟିକାଲି ଆକ୍ଲେମ୍ ଫିଲ୍ମ ବନାଓ, ଫେଷ୍ଟିଭାଲକୁ ପଠାଅ ହେଲା, ନହେଲେ ଭଲ କି କମର୍ସିଆଲ ବନାଅ ଯେମିତି ପଇସା ଉଠୁ, ଆଉ ମୁଁ ଚାହେଁ ମୁଁ ଜାଣିବା ଦରକାର ଯେ ତାର ଦୁଇଟା ବ୍ଲେଣ୍ଡ ହେଲେ ଭଲ, ମାନେ ଆର୍ଟ ଆଉ କମର୍ସ ର ବ୍ଲେଣ୍ଡ ଟା ହେଲେ ନା, ତ ସେଇଟା ଖେଳ ହେଇଯାଏ, ହଁ ଭାଇ ସୁକୁମାର ଭାଇ ଆଶିଷ ଭାଇ, ଯଦି ଅଜୟ ପାଢୀ ଏବଂ ଟିଆରପି ଅଧିକ ଚାନ୍ସ ମିଳେ ସେମାନଙ୍କ ପଲିସ ହେଇପାରିବେ ଲାଗୁଛି, କଣ କହିଲେ କଣ କହିଲେ, ଯଦି ଅଧିକ ଫିଲ୍ମ ର ଅଫର ମିଳେ ଟିଆରପି ଏବଂ ଅଜୟ ପାଢୀଙ୍କୁ ସେମାନେ ଭବିଷ୍ୟତରେ ପଲିସ ହେଇପାରିବେ, ଆପଣ ସବୁ ଗୁଡାକୁ ନେଇଯାଆନ୍ତୁ, ଦମନ ଦେଖନ୍ତୁ ଗୋଟେ ବହୁତ, ଦମନ ସେକେଣ୍ଡ ହାଫ ରେ କିଛି ନାହିଁ, ବହୁତ ଗୋଟେ ଅନେଷ୍ଟ ଆଟେମ୍ପ୍ଟ ଥିଲା ସେଇଥିପାଇଁ ଚାଲିଲା, ପୁଷ୍କର ଦେଖନ୍ତୁ ଖାଲି ଷ୍ଟୋରୀ ଭଲ ଥିଲା ବଟ ପରଫର୍ମାନ୍ସ ବହୁତ ୱିକ୍ ଥିଲା, ହେଲେ ପୁଷ୍କର ଯଦି ଭଲ ପରଫର୍ମାନ୍ସ କରିଥାନ୍ତା ନା ପୁରା ଦେବଦାସ ଲେଭେଲ ହେଇଥାନ୍ତା, ଆଉ ପ୍ରତୀକ୍ଷା ବି ସେମିତି, ମାନେ ହଁ ମାନେ ତ ଏଣ୍ଡିଙ୍ଗ ପୁରା ପାରାଲେଲ ଆପଣ ଡ୍ର କରିପାରିବେ, ଦେବଦାସ ଟାଇପ୍ ର ହେଇଥାନ୍ତା, କାରଣ ପରଫର୍ମାନ୍ସ ଏତେ ଷ୍ଟ୍ରଙ୍ଗ ନାହିଁ, ଲାଷ୍ଟକୁ ଗୁଜବନ୍ ହେଇଗଲା ଯେତେବେଳେ ହାତରେ ସେ ତାର କଣ ସେ ଯୋଉ କାନଫୁଲଟା ରଖିଥିଲା ଷ୍ଟାର୍ଟିଂ ରୁ ଦେଖ, ସେଇଟା ହିଁ ଷ୍ଟୋରୀର କଣ କହିଲେ ମାନେ ଗ୍ରେଟ୍ ରାଇଟିଂ ର ସେଇ ଜିନିଷଟା ମାନେ ପକାଏ, ସେଇ ଜିନିଷଟା ମାନେ ଇମ୍ପାକ୍ଟ ପକାଏ ଲୋକଙ୍କ ଉପରେ, ମାନେ ଗୋଟେ ଜିନିଷ ତମେ ମାନେ ଦେଖେଇଲ ଷ୍ଟାର୍ଟିଂ ରୁ କାନଫୁଲ ନା, ତମେ ସେଇଟାକୁ ୟୁଜ୍ କଲ ଯୋଉ ଚେକ୍ଅପ୍ ଗନ୍ କୁହନ୍ତି ବୋଧେ ତାକୁ କନସେପ୍ଟକୁ,
লাস্ট কু তুমি ইয়ে কর সেটা রিভিল করাইলা যে এইটার হি ফিল্মটা সরিলা সেইটা হি স্মার্ট রাইটিং কো আজে রাইটিং বড় ভালো হইতান্দা হ্যাঁ আহুরি ভালো হই পারতান্দা বাট যেতে কি হেলা কানেক্ট কলা তো সেই সেমিটি হি হবা দরকার আউ মু জানিনি পিআরপি ভাইঙ্ক কথা অজয় পাড়ীঙ্ক কথা কারণ অজয় পাড়ী বহুত সারা কাম করছেন তথাপি বহুত বেকার হয়েছি মতো তো বিগুল খারাপ লাগিলা কারণ তোমার ফাউন্ডেশন হি ঠিক নাই তো জিনিস ভাঙ্গি হি যাব না আপন বিগুল দেখুন আপনি জাঁপার আপনার কেমন কম লাগলা সমস্ত কবে আমি নেগেটিভ ধরছু কালি গোটে কি আমি আম গ্রুপে ঝগড়া কলা যে তোমাকে ভালো তারিফ করুন ভাই স্টোরি তো ভালো নাই না মু কমপাই কইবি গোটে রেস্টুরাঁট ডেকোরেশন বড়িয়া আছে বড়িয়া মানে কোণ মানে বড়িয়া সুন্দর সুন্দর ঝিউ আছে সার্ভ করছেন আবে খাইবাই তো খারাপ আছে মু কাই কি চালে হোটেল না যাই খাইবি নি বারং 1999 মু দেখি দিলি আপন দেখছেন দেখি দিয়ে বলে সেটা তো দেখি লাগলা এক্স্যাক্টলি মু শুনে কি রিভিউ দেখিলি নি একে লম্বা এই আপন দেখিছেন দি জয় ভাই না আপন দেখছেন দি মোর ফার্স্ট এপিসোড আজি সরলা মু আসলি আর তুমি এত লেট দেখছেন দি আসলি মানে না নে মো পাকে কঞ্চা লঙ্গার যে নথিলা তো সাবস্ক্রিপশন নথিলা মোর ওটিটি প্লে গোটা অ্যাপ নাই কি তো তার সাবস্ক্রিপশন মতে মু নেই আসলি তো মুগলি কোন করি কোন করি আর মালয়ালম বহুত সোনি লিভর ফিল্ম গুলা দেখি দিলি মুগলি এতে পরে পোর থোজিল আসছি দ আর্ট অফ ওয়ার বলে পোর থোজিল মানে পোর থোজিল টা বড় পোর থোজিল ভালো পোর থোজিল টা দেখি ভালো লাগলো মানে গুড নুয়া টাইপ র মিস্ট্রি গুড লাগলো রাতসা সিনেমা লাগলো পোর থোজিল টা গুটে মানে মালয়ালম টা বলতে পোর থোজিল তামিল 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 পোর থোজিল টা তামিল এটা কো হাবা পরে পাই দিও গ্রুপ রে দেখো দেখো কন্টেন্ট দেখো আসি যে তোমার টেলিগ্রাম নাটক কো আমি ছাড় দিছি সব ফিল্ম এই টেলিগ্রাম এর মো নাম মতে বি মন নাই মুজে কেবে দেখি মোর টেলিগ্রাম রে ভাই না ওটা কেনে মন রে আমার তো সেমতি কোন দেখে কোশ্চেন দাসিস ভাই আমি তো করুনি তোমাদেরলে দেখি ছাড়ি ভাই থা ভাই থা অসুবিধা হইজো তবে দেখো তোমাকে মিলে যাব তুমি মানে দেখো তুমি ট্রাই করো টিকে হাত গোড় মারো মিলে যাব ওটা ভাই তুমি যেটা কহুছিল দেখো সেটা মিলে যাব হ্যাঁ যে 12 1990 সেটা যো তো হ্যাঁ সেটা তুমি ট্রাই করো আমি ছাড় দেব ছাড় দেব তুমি বুঝি পড়তো ये बातें बताए नहीं जाती नजर लग जाती है हां हां ঠিক আছে মানে মোর মুন্ডুর পড়ো যে একচুয়ালি তোমার ভিডিও টাইপ শো না ভাই আজি পুরা অলগা প্রকার পুরা রোস্ট পুরা সব মুভির জয় ভাই আসিল হঠাৎ কিনি মানে পুরা কলে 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 পুরা চক্রবংশীর ট্রেলার সমস্ত দেখছন না সে টিজার ছিল দেখিছো টিজার টিজার হ্যাঁ টিজার বি নো ক্যারেক্টার অ্যানাউন্সমেন্ট হকনো কাইন্ড অফ ক্যারেক্টার ক্যারেক্টার আহুরি টিজার আসিব এটা জাস্ট ওয়ান টিজার ছিল আহুরি আসিব আর তিন চারটা আসি চন্দ্রবংশী তো মতো ভালো লাগিল মানে কিছু মানে ভালো লাগিল হ্যাঁ মানে ঠিকঠাক লাগিল ঠিকঠাক লাগিল হ্যাঁ মানে সমস্যা লাগিল বলে তার স্টোরিটা জানা পড়ছে তেলুগু যে লাস্ট কো অ্যাক্টিং করছেন যে মোটা হয়ে কি শিখি হয় কি না তাপস সরগরি বা তাপস সরগরি ডিরেকশন ছাড়ে কি অ্যাক্টিং করে না মতো জন সাঙ্গটা কইলা কিন্তু মতো বিশ্বাস হলো নি মুছে দিই পছন্দ না তাপস সরগরি ভালো অ্যাক্টিং করছেন সে ভালো লন্ডন ভালো কমেডি করছিল ভালো করছিল এটা এটা পাগল প্রেমী রে পাগল প্রেম রে সবে সাথে কি আগে গ্লাস রাখি দিয়ে টেকা বো পারতে সবে সাথে হ্যাঁ আর সি সি তাপস সরগরি কি এ ভাই কি জানতে ছিল আরে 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 ভালো অ্যাক্টিং করতেলে আগে ভাই তারপরে দেখে বলে অনুরাগ কশ্যপ বি সে কইলা যে মু লোকেশ কনগরাজ কোউ না কোউ মুভিরে মরিয়া কোউ ট্রাই করি সে তারপরে লিওরে মরতিলা যে সেডে তার আম্বিশন থিলা কি সে লোকেশ কনগরাজ কোউডে মুভিরে মরিও আর সেবেলা ফিল হচ্ছে কি ডাইরেক্টরের ভিজনটা ভালো থাকে অ্যাক্টর গুটু কোন নেই পারিবে মানে সে কোন মানে আনি পারি এসেন্সটা তো সেটা নজর তমে থাকে এতই বোধে সে ভালো অ্যাক্টিং কর পারছেন সেটা মোর পার্সপেক্টিভ রইও বাট কমেডি কো ভালসে এস্টাবলিশ কর পারছেন ভাই আজকের ডেটে আমি যে কমেডি হচ্ছে
ଯୋଉ ଷ୍ଟାଣ୍ଡ ଅପ୍ କମେଡିଆନ୍ସ ମାନେ ଅଛନ୍ତି ସେମାନେ ବେଶୀ ଟିକେ ସୋଧାସୋଧି ନ କରେ ବା କିଛି ବଡି ପାର୍ଟସ୍ କୁ ସେମ୍ ନ କରିକି ଯଦି ନ କହିପାରିବେ ତାହେଲେ ତମକୁ କେହି ହସେଇ ପାରିବେନି କାହାକୁ, ସେ ଜାଣିଶୁଣି ଏମିତି କଥାବାର୍ତ୍ତା କରେ ତମକୁ ମାନେ ଲାଗିବ ଯେ ଟିକେ ସୋଦା ଗାଡି ମିଶେଇ ଦେବେ, ଏମିତି କଲାପରେ ଟିକେ ତମକୁ ଲାଗିବ ଯେ ହଁ ଭାଇ କମେଡି କରୁଛି ସତରେ। କିନ୍ତୁ ଏଠି ଆମେ ଲଭ୍ ଇନ୍ ଲଣ୍ଡନ ଯୋଉ କମେଡି ଦେଖିଲା ସେଟା ରିଅଲ କମେଡି ଭଳିଆ ଲାଗିଲା କି ହଁ ଭାଇ ସିଚୁଏସନାଲ କମେଡି। ତ ମତଲବ ହଉଛି ଏଥର ବି ଚନ୍ଦ୍ରବଂଶରେ ମେ ବି ସିଚୁଏସନାଲ କମେଡି କରିବେ ଯୋଉଟା କି ଅଥେଣ୍ଟିକ କମେଡି, ଯେମିତିକି ଆମ ପପୁ ବମ୍ପମ୍ ସିଚୁଏସନାଲ କମେଡି, ତାପରେ ଜଣି ଲେବର, ତାପରେ ଏମିତି କିଛି କିଛି ଥାନ୍ତି କମେଡି ଯେମିତି କି ସିଚୁଏସନାଲ କମେଡି କରନ୍ତି। କପିଲ ଶର୍ମା ସାଙ୍ଗେ କମ୍ପେୟାର କରିବେନି, ସେ ତ ମାନେ ବଡି ସେମିଙ୍ଗ ଆଣି ତାପରେ ଆଉ ଜଣଙ୍କୁ ମାନେ ଟିକେ ନିଚା ଦେଖିକି ଯୋଉ କମେଡି କରନ୍ତି ସେଇ ଟାଇପ୍ର କମେଡି, ଏଇଟା ଭଲ ଲାଗିବ ଦେଖାଉ ଏକ୍ସପେକ୍ଟେସନ ଅଛି। ଦେଖାଯାଉ ଚନ୍ଦ୍ରବଂଶୀ ମଲ୍ଟି ଷ୍ଟାରର ଫିଲ୍ମ ଷ୍ଟାରିଂ ରେଡ୍ ଫେରାରି ଦି କୋଟି ତିନି କୋଟି ତ ସେଇଠି ନା ଭାଇ କୋଟି ଭାଇ ଢେଗାର ସ୍ଟାଟସ୍ କଣ କିଛି ଜାଣିଛନ୍ତି କଥା କହିବି ନା ଲୋକ ମୂର୍ଖ ନୁହନ୍ତି ଆପଣ ଟିକେ ଦମନ ଦେଖନ୍ତୁ, ଦମନ ପୁରା କହି କୁହାଇକି ପିଆର ଟିମ୍ ଲଗେଇକି ହାଇପ୍ କରିଦେଲେ ଓଡ଼ିଆରେ ଚାଲିଲା, ବଟ୍ ହିନ୍ଦୀ ଚାଲିଲା କି? ହିନ୍ଦୀ ଚାଲିଲାନି ତମର ହିନ୍ଦୀ କେତେ ଦିନ ଚାଲିଲା? ସେମିତି ସେମିତି ପ୍ୟାଚ୍ ବ୍ରେକିଂ ଫିଲ୍ମ ହେଇଥାନ୍ତା ନା, ଚାଲିଥାନ୍ତା ସେମିତି ସେକେଣ୍ଡ ହାଫ୍ରେ କିଛି ନାହିଁ। ଠିକ ଅଛି, କଣଟା ସେକେଣ୍ଡ ହାଫ୍ରେ ଅଛି କିଛି ନାହିଁ, ସେ ବାସ୍ ଖାଲି ମଶା ନିବାରଣ କରୁଛନ୍ତି ମଶାରେ ଟାଙ୍ଗିକି, ସେତିକି ଗୋଟେ ପ୍ରପର କ୍ଲାଇମାକ୍ସ ବାହାର କୌଣସି ଜାଗାରେ କମ୍ପିଟ୍ କରିପାରିଲାନି, ଅଲଗା ନାହିଁ କମ୍ପିଟ୍ କରିପାରିବନି ଭାଇ, ଏଇ ଷ୍ଟୋରି ନେଇକି ତମେ ବାହାରେ ଠିଆ ହେଇପାରିବନି। ଅବିକା ଆମେ ଆଜି କଣ ଆଦୁ ଜୀବି ତମର ଡିରେକ୍ଟରକୁ ଦେଖନ୍ତୁ କେତେ 60 ଇୟର ତାଙ୍କୁ ହେଲାଣି, କେତେ ମୁଁ ଜାଣିଛି କେବେଠୁ ଫିଲ୍ମ ବନଉଛନ୍ତି। ହଁ, ବଟ୍ ତାଙ୍କ ଷ୍ଟାଇଲଟା ନା ଅପଡେଟ୍ ହେଇଯାଉଛି ଧୀରେ ଧୀରେ, ଯଦି ସେମାନଙ୍କ ଷ୍ଟାଇଲ ଅପଡେଟ୍ ହଉଛି ତ ଆମ ଡାଇରେକ୍ଟର ମାନଙ୍କ ଷ୍ଟାଇଲ କାଇଁ ଅପଡେଟ୍ ହଉନି? ଭିୱର ମାନେ ଅପଡେଟ୍ ହେଲେଣି ବଟ୍ ଡାଇରେକ୍ଟର ମାନଙ୍କ ଷ୍ଟାଇଲ ଅପଡେଟ୍ ହଉନି। ଏବେ ନୂଆ ନୂଆ ଡାଇରେକ୍ଟର ମାନେ ଖାଲି ଗପୁଛନ୍ତି ଯୋଉ ଇଣ୍ଟେଲେକ୍ଚୁଆଲ ବଡେ ବଡେ ବାତେ ବଡା ପାଉ ଖାତେ ସେଇ ଜିନିଷ, ହଁ ଇଣ୍ଟେଲେକ୍ଚୁଆଲ ଦଳେ ଅଛନ୍ତି କହୁଛନ୍ତି ଆମେ ପୁରା ଛିଞ୍ଚତ୍ର କରିଦେବୁ ଫିଲ୍ମ ବନେଇବୁ ଇଏ କରିବୁ। ବିଗୁଲ ତ ଏଇଠି ବିଗୁଲ କାଇଁ ମୁଁ ହାଇପ୍ ଦେଖୁନି, ଖାଲି ଖାଲି କଣ ଇନ୍ଫ୍ଲୁଏନ୍ସର ମାନେ ଯାଇକି ଛାଡ଼ିଥିଲେ କି ଗୋଟେ ଦେଖିଥିଲା ସେତିକି, ଆଉ କିଛି ନାହିଁ। ମତେ ତ ପର୍ସନାଲି ଭଲ ଲାଗିଲାନି ବିଗୁଲ, ମୁଁ କୋଉ ମାନେ ବହୁତ ଜଣ ବି ରିଲେଟ୍ କରିପାରିବେ ଯୋଉମାନେ ବିଗୁଲ ଦେଖିଥିବେ। ଦୃଦ୍ର ବସିଥିଲା, ଜ୍ୟୋତି ବସିଥିଲା, ତମେ ବସିଥିଲ, ନିୟତି ବସିଥିଲା, ତାହାକୁ ବି ଭଲ ଲାଗିଲାନି, ଖାଲି ସେଇ ହାଲକା ଫୁଲକା କିଛି କିଛି ଜିନିଷ ଭଲ ଲାଗିଲା। ମାନେ ଆମର ପର୍ସପେକ୍ଟିଭ ଟା ଆକ୍ଚୁଆଲି ଯେ ଆମେ ଓଡ଼ିଆ ମୁଭିକୁ ଓଡ଼ିଆ ମୁଭି ସାଙ୍ଗେ କମ୍ପେୟାର କରି ଟିକେ କହୁଛେ, ତ ସେଥିପାଇଁ ଆମେ ଟିକେ କହୁଛେ ସେଇଭଳିଆ। କିନ୍ତୁ ଆମେ ଓଡ଼ିଆ ମୁଭି ଯଦି ଇଣ୍ଡିଆନ ମୁଭି ସହିତ କମ୍ପେୟାର କରିବା ତାହେଲେ ସେଟା ଟିକେ ଆମର ଅଲଗା ହେଇଯିବ। ନାଇଁ ଆମକୁ ଭଲ ଦେଖାଯିବାର ଅଛି, ଯୋଉ କୁହନ୍ତିନି ଯୋଉ ଚିକନ ଚାକଣ ହେଇକି ଗୋଟେ ପାଟିରେ ପଶିଯିବାର ଅଛି ହେଲା, ବ୍ଲେଜର ବ୍ଲେଜର ପିନ୍ଧିକି ବସ ଯେତେବେଳେ କଥାବାର୍ତ୍ତା ଷ୍ଟାର୍ଟ କରେ ହେ ଏଇଟା କିଛି ଜଣା ନାହିଁ ଭୁଲ ପଶି ଆସିଛି, ବୁଝିପାରିଲା ତ? ତ ଆମେ କଣ ପାଇଁ ଲୁକ୍ ଆଣ୍ଡ ଫିଲ୍ ରେ ଯିବ? ଲୁକ୍ ଆଣ୍ଡ ଫିଲ୍ ତମେ ଯେତେ ପଇସା ଦବ ଟେକ୍ନିସିଆନ କୁ ହାୟାର କରିପାରିବ ହେଲା, ବଟ୍ ତମ ଭିଜନ ଟା ଥିବା ଦରକାର ନା। ଅବିକା ବୁର୍ଜା ମାନେ ଦୁବାଇରେ ଦେଖ ଏତେ ବଡ ବଡ ବିଲ୍ଡିଂ ଅଛି, ଆର୍କିଟେକ୍ଟ କଣ ସବୁ ଦୁବାଇରେ ଥିବେ କି? ସେମାନେ ବାହାରୁ ଆସିଥିବେ, ବଟ୍ ଭିଜନ କାହାର? ଦୁବାଇ ବାଲାଙ୍କର ହିଁ ଭିଜନ ଥିବ ଯେ ନାହିଁ ଆମକୁ ବୁର୍ଜ ଖଲିଫା ବନେଇବାର ଅଛି। ଆଉ ଆଜିକା ଡେଟ୍ରେ କଣ କରିବି ଟା ବହୁତ ଇମ୍ପୋର୍ଟାଣ୍ଟ ହେଲା, କେମିତି କି କରିବି ନା ୟୁଟ୍ୟୁବରେ ଗଦାଇ ଟ୍ୟୁଟୋରିଆଲ ଅଛି ହେଲା। ମୁଁ ଗୋଟେ ନିଜେ ପ୍ରଫେସନାଲ ଏଡିଟର, ମୁଁ କାହାଠୁ ଏଡିଟିଂ ଶିଖିନି ହେଲା, ମୁଁ ପ୍ରିମିୟର ଶିଖିଛି, ଆଫ୍ଟର ଇଫେକ୍ଟ ଏବେ ଶିଖୁଛି, ତ କେମିତି କରିବାଟା ବହୁତ ଇଜି ଆଜିକା ଡେଟ୍ରେ, ବଟ୍ କଣ କରିବାଟା ସେଇଠି ବହୁତ ଲୋକ ଲାଇକ୍ କରନ୍ତି ହେଲା। କଲର୍ ଗ୍ରେଡିଂ ତମେ, ମୁଁ ସପୋଜ୍ କାଲି ସକାଳେ ଗୋଟେ ସିମ୍ପଲ ଏକ୍ସାମ୍ପଲ୍ ଦଉଛି, ମୁଁ କଲର୍ ଗ୍ରେଡିଂ କରିବି ଗୋଟେ ଗୋଟେ ପ୍ରପର କଲର୍ କେମିତି ଦେବି ହେଲା, ତ ତାକୁ ଜାଣିବା ପାଇଁ ହେଲେ କଣଟା କରିବି ସେଟା ଦେଖିବା ପାଇଁ ପଡିବ ହେଲା। କେମିତି କରିବି ତ ଟୁଲ୍ ଜାଣିଛି, ଏମିତି ଏମିତି ଆଗ ପଛ କରିକି ହାଇଲାଇଟ୍ ସ୍ୟାଡୋ ଇଏ ଖେଳିଦେବି, ମାସ୍କିଂ କରି କଲର୍ ଦେଇଦେବି ହେଲା, କିନ୍ତୁ କଣଟା କରିବି ତମ ସେ ଦରକାର ନା ଜିନିଷଟା, ଭିଜନଟା ବହୁତ ଇମ୍ପୋର୍ଟାଣ୍ଟ ଆଜିକା ଟାଇମ୍ରେ, ସେଇଟା ହିଁ ପ୍ରେସିୟସ୍। ଆଇଡିଆ ଲୋକ ପିଚ୍ କରି କରି ପଇସା କମେଇ ଦଉଛନ୍ତି ହେଲା, ସେଇଥିପାଇଁ ତ ଯୋଉମାନେ ଆପ୍ ଡେଭଲପମେଣ୍ଟ କରନ୍ତି ସେମାନେ କଣ ଅଧିକ ପଇସା ନିଅନ୍ତି କି? ଯେ ଆପ୍ର ଆଇଡିଆ ଦେଇଥାଏ ସେମାନେ ମିଲିୟନ ମିଲିୟନ ଛାପନ୍ତି। କିଏ ଗୋଟେ ଛାଡ଼ିଥିଲା ଯେ ଗୋଟେ ଲୋକ ଦିୱାଲୀରେ ଘରକୁ ଯାଇପାରିଲାନି, ତ ରେଡ୍ବସ୍ ବିକି ରେଡ୍ବସ୍ ବନେଇଲା, ରେଡ୍ବସ୍ ଡଟ୍ ଇନ୍ ତାକୁ କେତେ 600 କୋଟି ନା କେତେରେ ବିକିଲା, ବୁଝିପାରିଲା? ଭିଜନଟା ବହୁତ ଇମ୍ପୋର୍ଟାଣ୍ଟ ଏଠି। ଆଉ ଏମାନେ ଖାଲି ଗୋଟେ ଆଇଡିଆକୁ ଭଲ ପାଉଛନ୍ତି, ଟେମ୍ପ୍ଲେଟ୍ କୁ ଭଲ ପାଉଛନ୍ତି, ଲୁକ୍ ଆଣ୍ଡ ଫିଲ୍ କୁ ଭଲ ପାଉଛନ୍ତି, ମୋର ସେଇଟା ସବୁଠୁ ବଡ କମ୍ପ୍ଲେନ୍ ହେଲା। ତ
ତମେ ପଇସା ଅଛି ବଡ ବଡ ସିନେମାଟୋଗ୍ରାଫିକୁ ଡାକିକି ଆଣିକି କର, ଭଲ କାମ ବାହାରିବ। ଇଭେନ ରୁଦ୍ର ଭାଇ ବି ଆମର ବହୁତ ବଢିଆ ସିନେମାଟୋଗ୍ରାଫି କରୁଛନ୍ତି, ପ୍ରତାପ ପ୍ରଭୁତି ବଢିଆ କରୁଛନ୍ତି। ତ ଟେକ୍ନିକାଲ ଜିନିଷ କିଛି ବଡ କଥା ନୁହଁ ହେଲା, ବଡ କଥା ହଉଛି ତମେ କେତେ ଭାବି ପାରୁଛ। ତମେ ଅନ୍ ପେପର ମେ ବି ସବୁ ବଢିଆ ଦେଖାଯାଉଥିବ, ଷ୍ଟୋରୀ ଟେଲିଂରେ ହଗିଲେ ବହୁତ ଖରାପ ଲାଗିବ, ସିମ୍ପଲ କଥା। ସବୁ ଜିନିଷ ଛାଡ଼, ମୁଁ ବହୁତ ଗପି ଦେଲି। ଚଳିବ, କିଛି ନାହିଁ, ଅସୁବିଧା କିଛି ନାହିଁ। ତ ବର୍ତ୍ତମାନ ଆମେ ସମସ୍ତେ କଥା ହେଲେ, ବର୍ତ୍ତମାନ ରାତି 10 ପାଖାପାଖି ହବ। ତ ଭାଇମାନେ ସମସ୍ତେ ଟାଇମ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଖାପାଖି 58 ଆମେ କଥା ହେଲେ। ତ ଆଜି ପାଇଁ ଏତିକି, ଦର୍ଶକ ବନ୍ଧୁ ଦେଖା ହେବା ନେକ୍ସଟ ଭିଡିଓ। ସୁନାଲ ବିଦା, ଜୟ ଜଗନ୍ନାଥ, ବନ୍ଦ ଜୟ ଓଡ଼ିଶା, ଜୟ ଓଡ଼ିଆ, ରହିଲେ ନମସ୍କାର, ଧନ୍ୟବାଦ, ବାଏ।